नमस्कार महापंचायतर स्वतंत्र अध्याय को स्वागत करुच्छे शांतिभूषण आज महापंचायत प्रसंग रही चाषी लुट एवं आम आसी पहुँचीचु बड़म्बा नरसिंहपुर निर्वाचन मंडल ये जोड़ुम्बु गाँव में ये जो समवाय समिति अच्छी ये चाषी को लुट करी ना ऋण उठे कोटि कोटि टाँग हड़प कर प्रभावशाली लोक एवं जीक जमापड़ी पखापाखि 17 कोटी अधिक टाँग हे गोटे गोटे चाषी जे 15,000-20,000 टाँग लोन नहीं थे सेना ना 30 लक्ष टा पर्यंत लोन उठी से जाणिना खाता ना ये लुट करे जड़ों पर आक्शन कार्यानुषानी सी हूँ संपादक समवाय समितर कितु आहरी अनेक प्रभावशाली लोक थी चर्चा होती हूँ देवी प्रसाद मिश्र निर्वाचन मंडल आम आज महापंचायत निमंत्रण करूँ से कितना बर्तमान सुधा पहुँची ना से आम गोटे चेयर खाली रखीचु आम कार्यक्रम को आरंभ करवा आम सहित से ही चाषी मैंने अच्छा जो मैंने लुट्र शिकार होती से आज महापंचायत निसाब करेंगे और निसाब को निर्णय को आम सरकार पाखे पहुँचवा जो मैंने आम सहित अतिथि अच्छे से परिचय करदे आम सहित अच्छा विजय दल बेहरा जे बीजेपी नेता हरमोहन पटनायक बुद्धिजीवी अच्छा परमानंद मल्लिक चाषी नेता अच्छा स्वप्नजित विश्वाल जे युव चाषी नेता से मत आम सहित सामिल होती गोटे चेयर आम खाली रखीचु विधायक को निमंत्रण करूँ ए प्रोग्राम को आसपाई जेहतु तक अंचल ये चाषी मैंने लुट्र शिकार होती तेणु तक डाकि बर्तमान सुधा आज जोग देना अन्य सरकारी कार्यक्रम अच्छी बाहाना से करें कार्यक्रम को आरंभ करवा जो चाषी कथा मुझे कहते हैं गोटे गोटे चाषी 30 लक्ष टा पर्यंत ना ऋण उठी कि जाणी ना लोन नहीं 15,000-20,000-30,000 एमती लोन नहीं ना 30 लक्ष पर्यंत लोन उठी आम आरंभ करवा आज्ञा आप कहतु आगे बस ठिया कहतु आपत टाँग लोन नहीं आप ना कहतु केते टाँग ए सुझे पड़ो बोले आपको जमापड़ी जो लेजर खाता आसी आप अच्छी पाखे रखें मो लोन लोन नहीं 45,000 लोन नहीं से मुझे 31,000 लोन नहीं आगे 11,000 देना लेजर बुक अच्छे 31 लक्ष 31,64,660 आप उठी किए आप नहीं ना पैसा आपंट 31 लक्ष 31,000 लोन नहीं 31,000 रु 31 लक्ष लोन लोन है 45,000 से नहीं 31,000 घर को नहीं 31,000 कि आप गड़ी 31,64,660 के जान ले कथा दिमास हो देबे दिमास हे पा जान बही नहीं बही दे ना बही अछि बही दे जदी बही रे केत टका लिख छै बही रे लखे लखे टका खंडे अछि बही रे लखे लिख छै किंतु देखला लोक आपन आय बही टा त हाथ लेखा सेटा कोन सेटा हाथ तबे केते सुझिबे केमती एते पैसा से एबे आउ कोन गरीब लोक माने आमे आउ कोठो आंके सुझिबो आउ आमे कोठो आंके एते पैसा सुझिबो आमे आपन केते जमी अछि केते जमी 4-5 एकर अछि अच्छा से जमी को देखे कि आपन लोन नहीं थे 45,000 उठी 31,000 हाथ को आसला कि 31 लक्ष खाता गड़ू निश्चित भाव में आपड़ कहतु ये जो चाषी मैंने पूरा एकाठी होती समस्त प्राय ठकाम शिकार होती हाँ कहतु मु प्रफुल्ल विश्वाल मु 23,000 आज लोन करी 23,000 रु बर्तमान लेजर बहरे बाहर 9,50,400 टाँग अच्छा कितु आज्ञा मुझे तो लोन नहीं पैसा नहीं किंतु आम कम सुझु कौटू सुझु जानते दिमास तेज़ जान लु जो बही बही लेजर बहर बाहर से जान लु अच्छा ये जो बही आज्ञा यहाँ सब हाथ लेखा एथेर किछि नाही ए सब गारिया गारिया छि एथेर अछि मोर 173,000 अछि एथेर आज्ञा अच्छा पासबुक रे अछि 173,000 आज्ञा किंतु आपण नै छथि केते आज्ञा हम 23,000 टका 23,000 नै छथि आज्ञा खाता रे उठछि 173,000 आज्ञा किंतु लेजर बहर बाहर छि 9,50,400 टका ता माने आपण सेति टका दव पडिबो आज्ञा कोठ देबी मु कोठ आज्ञा गरीब लोक म जमी बिकिले त पैसा हबनी मु जतले पैसा लोन मागे मते से कहे जे तमरा ये जमी पाउनी आम तो जमी पाऊनी एत लक्ष टा उठला केमती आज्ञा से कथा आम सरकार को पचारू एत उठेले केमती से माने पैसा किए सब उठेला पैसा आम आज्ञा सुझी पारे ना मुझे आत्महत्या करी किए एत पैसा उठेला किए आज्ञा गोपाल बेहरा सेक्रेटरी जी एका अच्छा आम बैंक मैनेजर जी सी भी खाई समस्त हाथ अच्छे आज्ञा मैंने मिलमिशी खाई मिलमिशी सब खाई अच्छा आप अभोग कले आज्ञा अभिजोग कलेक्टर अफिस् जा सब कलेक्टर अफिस् जा सब आज जाइलु कहीं बुझुना न बुझे आम आत्महत्या करूँ आ कौन करते टाँग सुझे कमी कौट सुझु आज्ञा आउ किए अच्छा चाषी जो मानक 12 लक्ष 15 लक्ष एम अच्छी मो पाखे जो हिसाब अच्छी आपड़ अच्छे कहतु आप कहतु मो ना आज्ञा अरपानंद मल्लिक हाँ
ଆଜ୍ଞା ମୋତେ ଦଶ ଦଶ ହଜାର ଦୁଇ ଥର କରିଦେଲା, ଗୋଟେ ଥର 6000, 26000 କରିକି ମୋର ବହିର ଅଛି 120000, ମୋର ଇଏ ବହିର ଅଛି 16 ଲକ୍ଷ ଟଙ୍କା। ଆଜ୍ଞା ମୁଁ ଗରିବ ଲୋକ କେଉଁଠି ଦେବି? ଜମି କେତେ ଅଛି? ଜମି ମୋର ଆଜ୍ଞା 2 ଏକର, ମୋର ତଥାପି କହୁଛି ମୋର ପଇସା ପତ୍ର ହେଉନି। ଆଉ ଚୁଙ୍ଗୁଡ଼ି ଆଜ୍ଞା ଲାଞ୍ଚ ବି ଆଜ୍ଞା ଦେଇଛି, ଚୁଙ୍ଗୁଡ଼ି ଦେଖିଲେ ଫେଣେ ଏ ସୋସାଇଟି ଇଏକୁ ବି 5 ଟଙ୍କା ଲାଞ୍ଚ ଦେଇଛି ଚୁଙ୍ଗୁଡ଼ି ଦେଇଛି। ଆଜ୍ଞା ଚିଲିକାର କଷ୍ଟଲି ଚୁଙ୍ଗୁଡ଼ି ଆଜ୍ଞା ମଗାଇଛି ଟଙ୍କା 26000 ପେ ଲୋନ୍ ନେବେ? ହଁ ଆଜ୍ଞା, ତଥାପି 26000, ଥରେ 10-10 ହଜାର ଦୁଇ ଥର, ଆଉ ଥରେ 6000 ଟଙ୍କା। ଆଜ୍ଞା ଟୋଟାଲ ମୋତେ ଲୋନ୍ ଟୋଟାଲ ଦେଉନି, ମୋତେ କହିଲା ସେ କହିଛି ତୋର ଜମି ନାହିଁ କିଛି ନାହିଁ। ଆଜ୍ଞା ଯଦି ମୋର ଜମି ନାହିଁ, ମୋର 16 ଲକ୍ଷ ଟଙ୍କା ହେଲା କେମିତି? ମୁଁ ଗରିବ ଲୋକ କେମିତି ସୁଝିବି, କେମିତି ଖାଇବି? ଫେଣେ ମୋର ମାଇକିନା ଛୁଆ ଡିଡ଼ିଟା ମୁଁ କେମିତି ବଞ୍ଚିବି? ନହେଲେ ସୁଇସାଇଡ୍ କରିବାକୁ ପଡ଼ିବ। ଆଜ୍ଞା ମାନେ ଆପଣଙ୍କ ଜମି ହେଉଛି 2 ଏକର? ଆଜ୍ଞା। ଆପଣ ଲୋନ୍ ନେଇଛନ୍ତି 26000? ଆଜ୍ଞା। କିନ୍ତୁ ଏବେ ଆପଣଙ୍କର 16 ଲକ୍ଷ ଲୋନ୍ ଆପଣଙ୍କ ଖାତାରେ ଅଛି? ଆଜ୍ଞା। ଆଉ ବହିର ଅଛି 120000। ବହିର ଲକ୍ଷେ ଗାରେଇଛି? ଆଜ୍ଞା। ଆଚ୍ଛା, ଗାରେଇ ଦେଇଛନ୍ତି ବହି? ଆଜ୍ଞା, ଦେଖନ୍ତୁ ବହି, ଦେଖନ୍ତୁ ଆଜ୍ଞା। ମାନେ ଇଏ ହେଉଛି ଆପଣଙ୍କ ବହି? ଆଜ୍ଞା। ଏଥିରେ କେତେ ଟଙ୍କା ଅଛି? ଏଥିରେ 120000। ଆଉ ଇଏ ଅଛି 16 ଲକ୍ଷ। ଆଚ୍ଛା, ନିଶ୍ଚିତ ଭାବରେ ଇଏ ହେଉଛି ଅରୂପାନନ୍ଦ ଆପଣଙ୍କ ନାଁ? ଆଜ୍ଞା, ଅରୂପାନନ୍ଦ ମଲ୍ଲିକ। ଅରୂପାନନ୍ଦ ମଲ୍ଲିକ, ଆପଣଙ୍କ ନାଁରେ 16 ଲକ୍ଷ ଟଙ୍କା ଉଠିଛି, ଆପଣ ଜାଣିନାହାନ୍ତି? ଆଜ୍ଞା, ମୁଁ ମୃଖ ଲୋକ। ଆଜ୍ଞା, ମୋ ନାଁରେ ମୋତେ କହୁଛି ପଇସା ହେବନି ହେବନି, ମୋ ନାଁରେ 27600 ଟଙ୍କା। ଆଜ୍ଞା, ଖାଲି ସିଗ୍ନେଚର ଦସ୍ତଖତ ନେଇକି ମୋଠୁ ପଇସା ଉଠେଇ ନେଇ ଚାଲିଛି, ଖାଲି ଲୁଟ୍ କରି ମୋଠୁ ଖାଇ ଚାଲିଛି। କେତେ ଥର ଆପଣ ଯାଇ ଦସ୍ତଖତ? ଆଜ୍ଞା, ମୁଁ ଗୋଟେ ଥର ଗଲେ ମୋଠୁ ଆଜ୍ଞା 10-15ଟା ଦସ୍ତଖତ ନେଇଯାଏ, 10-15ଟା ଦସ୍ତଖତ ନେଇଯାଏ। ଥରେ ଗଲେ 10-10ଟା ଦସ୍ତଖତ କରିଦିଏ? ଆଜ୍ଞା, ଜାଣିପାରନ୍ତିନି? ଆଜ୍ଞା, ଆଉ ମୃଖ ଲୋକ ଆମେ ଜାଣିପାରିନି, ସେ ମୋଠୁ ନେଇକି ଏମିତି ପଇସା ମୋତେ ଫର୍ଜଟ କରି ଉଠେଇ ନେଇଛି। କ'ଣ ଠିକ ଜଣେ ଲୋକ? ହଁ, ଗୋପାଳ ବେହେରା। ଆଜ୍ଞା, ମାନେ ସିଏ ସବୁବେଳେ ଦସ୍ତଖତ କରନ୍ତି? ହଁ, ସିଏ କରେ, ଆଉ କୁନା ପ୍ରଧାନ। ଆଚ୍ଛା, ଅନିଲ ପ୍ରଧାନ। ଆଚ୍ଛା ଆଚ୍ଛା, ଆପଣ ଚିଙ୍ଗୁଡ଼ି ଦେଇଥିଲେ ଲାଞ୍ଚ? ଆଜ୍ଞା, ଚିଲିକାର ଚୁଙ୍ଗୁଡ଼ି ଆଣିକି ଆଣି ତାଙ୍କ ଘରେ ସକାଳେ ନେଇକି ପାର୍ସଲ ଦେଇଛି। ଆଚ୍ଛା, ଆଉ କିଏ ଅଛନ୍ତି ଯେଉଁମାନେ ଚାଷୀମାନେ ଅଛନ୍ତି କୁହନ୍ତୁ, ଆପଣଙ୍କ ଭିତରୁ ଯେଉଁମାନେ ଅଛନ୍ତି? ହଁ, ଯେଉଁମାନେ ଅଧିକ ଲୋନ୍ ଠକେଇର ଶିକାର ହେଇଛନ୍ତି? ହଁ କୁହନ୍ତୁ, ଠିଆ କୁହନ୍ତୁ, ଠିଆ କୁହନ୍ତୁ। ଆଜ୍ଞା, ମୁଁ ଜୋରଦବସ୍ତ କଲି, ହଁ ତାଙ୍କୁ କହିକି ବହିଟା ମୋର ମାଗିକି ଆଣିଲି। ମୋ ବହିଟା ଯାଇକି ମାଣିଆନ୍ଦଠୁ 85 ଥର ଦୌଡ଼ି ଦୌଡ଼ି ବହି ଆଣିଲି। ମୋ ବହି ଆଣିବାରେ ଏରା ସବୁ ଗାରାଗାରି କରିକି କ'ଣ ଦେଇଛନ୍ତି ଯେ ମୁଁ କିଛି ଜାଣିପାରୁନି, ବହିରେ କେତେ ପଇସା କ'ଣ ଅଛି। ଆଉ ଗୋଟେ ନୂଆ ବହିଟେ କରିକି ଦେଇଛନ୍ତି, ପୁରୁଣା ବହି ଦେଇନାହାନ୍ତି। ଆପଣଙ୍କ ନାଁ କ'ଣ? ମୋ ନାଁ ନୀଳକଣ୍ଠ ବିଶ୍ୱାଳ। କେତେ ଟଙ୍କା ଏବେ ନେଇଥିଲେ, କେତେ ଲୋନ୍? ମୁଁ ନେଇଥିଲି ଆଜ୍ଞା 10000 ଥରେ, ଆଉ 15000 ଥରେ, 25000। କିନ୍ତୁ ଅଛି କେତେ ଲେଜର ବହିରେ? ଅଛି ଲେଜର ବହିରେ କହୁଛନ୍ତି ତୋର 7 ଲକ୍ଷ ନା 8 ଲକ୍ଷ ଅଛି, ମୁଁ କିଛି ପାଉନି। ବାବୁଙ୍କର କେତେ ଅଛି ଲେଜର ବହି ଟିକେ ଆପଣ ଦେଖିପାରିବେ? ଲେଜର ବହି ଯେଉଁ ଅଛି, ଇଏ ହେଉଛି 73 ଜଣଙ୍କର ଲେଜର ବହିରେ ଯେଉଁ ହିସାବ ଆସିଛି, ଏଥିରେ ଯେଉଁ ଚାଷୀ 10000-25000 ପର୍ଯ୍ୟନ୍ତ ଲୋନ୍ ନେଇଛନ୍ତି ସେମାନଙ୍କର ଆସିଛି ଏଥିରେ 25 ଲକ୍ଷ, ଅର୍ଥାତ 100 ଗୁଣ ଅଧିକ, କାହାର 30 ଲକ୍ଷ। ଦେଖନ୍ତୁ ଏଇ ଯେଉଁ ବାବୁ କହୁଛନ୍ତି ନୀଳକଣ୍ଠ ବାବୁ, ତାଙ୍କର କେତେ ଅଛି ନାଁ ଅଛି କେତେ ନା? ଅନେକ ଚାଷୀଙ୍କ ନାଁ ମଧ୍ୟ ନାହିଁ? ନାହିଁ ନାହିଁ, ନୀଳକଣ୍ଠ ଆପଣଙ୍କ ଲେଜର ବହିରେ ନାଁ ନାହିଁ? ନା ନାହିଁ। ଆଜ୍ଞା, ତ ଆପଣ କେତେ ଟଙ୍କା ଆପଣଙ୍କ ନାଁରେ ଗଡ଼ୁଛି ସେ କଥା ଆପଣ କିଏ କହିଛନ୍ତି ନା କହିନା? ମୁଁ କିଛି ଜାଣିନି, ମୋତେ କହୁଛନ୍ତି ଯେ କହୁଛନ୍ତି ତୋର 8-9 ଲକ୍ଷ ଅଛି। 8-9 ଲକ୍ଷ ଅଛି? ହଁ, ମୁଁ ପରଠୁ ଶୁଣୁଛି, ମୋତେ ବହି ଦେଉନାହାନ୍ତି। କିନ୍ତୁ ନେଇଛନ୍ତି ମାତ୍ର 25000। 25000। ଆଚ୍ଛା, କେବଳ ଆପଣମାନେ ନୁହଁ, ମହିଳା ଚାଷୀମାନେ ମଧ୍ୟ ଠକେଇ କରିଛନ୍ତି। ମହିଳାମାନେ ଯେଉଁମାନେ ଅଛନ୍ତି, ଆଜ୍ଞା ମାଉସୀ ଆପଣ କୁହନ୍ତୁ, ଠିଆ ହେଇ କୁହନ୍ତୁ, ଆପଣଙ୍କର ସୁକାନ୍ତି ସାହୁ। ହଁ କୁହନ୍ତୁ। 20000 ଲୋନ୍ କରିଥିଲି, 18000 ମୋତେ ଦେଇଛନ୍ତି, ମୋ ନାଁରେ 11 ଲକ୍ଷ 74000 ଅଛି। ଆମେ ଆଣିକି କେଉଁଠୁ ସୁଝିବୁ? ଆମର ତ ଜମିବାରି କମ୍ ଅଛି ନା, ଆମେ ତ ବାଇକ ଆଣିଛ 5-5 ଜଣ, ଆମେ କେଉଁଠୁ ଆଣିକି ସୁଝିବୁ? ସେସବୁ ଆତ୍ମହତ୍ୟା କରିବୁ ଆଉ। ଜମି କେତେ ଅଛି ଆପଣଙ୍କର? ଜମି ଆମର 2 ଏକର ଅଛି ଆଉ, ଆମେ ତ ସୁଝିପାରିବୁନୁ, ନିଜେ ତ ବିକ୍ରି ହେଲେ ଆମେ ସୁଝିପାରିବୁନୁ, ଜମିବାରି ଘରଦ୍ୱାର ବିକିଲେ ଆମେ ସୁଝିପାରିବୁନୁ ନା, ଆମେ କେଉଁଠୁ ସୁଝିବୁ ନା? କିଏ ସବୁ ପଇସା ନେଇଛି ଆପଣ? ଗୋପାଳ ବେହେରାକୁ, ଆଉ ଯେଉଁ କୁନା ଦଳେ, କୁନା ଦିଲୀପ ବିଶ୍ୱାଳ। ଆଚ୍ଛା, ଆପଣ କେବେ ଜାଣିଲେ ଯେ ଆପଣଙ୍କ ନାଁରେ ଏତେ ଟଙ୍କା ଅଛି? ମୁଁ ଏବେ ଜାଣିଲି, 2 ମାସ ହେଲା ଜାଣିଲି। ଆପଣଙ୍କ ଖାତା ଦେଇନାହାନ୍ତି? ଖାତା ପତ୍ର ବହି ପତ୍ର କିଛି ଆମେ ପାଇନୁ। କେତେ ପ୍ରକୃତରେ କେତେ ଲୋନ୍ ନେଇଥିଲେ ଆପଣ? ପ୍ରକୃତରେ 18000। 18000 ଲୋନ୍ ନେଇଛନ୍ତି? 18000 ସାଙ୍ଗ ହେଇଥିଲା 20000। 20000 2000 ଦେଇନାହାନ୍ତି? 2000 ଦେଇନାହାନ୍ତି। ଠିକ୍ ଅଛି, ମୁଁ ଏବେ ଆସିବା ଅତି। ଆଜ୍ଞା ବିଜୟବାବୁ, ଆପଣ କୁହନ୍ତୁ, ଏଇଠି ଆପଣ ଶୁଣିଲେ ମୁଁ ଅନ୍ୟ ଚାଷୀଙ୍କ ପାଖକୁ ମଧ୍ୟ ଯିବି, ଯେଉଁମାନେ ଠକେଇର ଶିକାର ହେଇଛନ୍ତି, ସେମାନେ ଲୁଟ୍ କରାଯାଇଛି। ଏ ଲୁଟ୍ ପଛରେ ଜଣଙ୍କ ନାଁ କୁହାଯାଉଛି, ଇଏ ଜଣେ ସବୁ ଲୁଟ୍ କରିଛନ୍ତି ନା? କେତେ ଟଙ୍କାର ଲୁଟ୍ ହେଇଛି, କେତେ ଚାଷୀ ଠକେଇର ଶିକାର ହେଇଛନ୍ତି? ଆଜ୍ଞା ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ, ଆଜି ଯେଉଁ ସତ୍ୟର ସନ୍ଧାନ କରିକି ପ୍ରକୃତ ସତ୍ୟ ସରକାରଙ୍କ ନିକଟରେ ପହଞ୍ଚ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି। ବଡ଼ମ୍ବା ନରସିଂହପୁର ଅଞ୍ଚଳବାସୀଙ୍କ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। କୃଷି ଆଉ କୃଷକର ଉନ୍ନତି ପାଇଁ ତଥା କ୍ଷୁଦ୍ର ବ୍ୟବସାୟୀମାନଙ୍କର ଉନ୍ନତି ପାଇଁ ଆମ ରାଜ୍ୟ ତଥା ସାରା ଭାରତବର୍ଷରେ ସମବାୟ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଏଠି ଯେଉଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ରାଜ୍ୟ
ସମବାୟ ସମିତି ଠାରୁ ଆରମ୍ଭ କରି ପ୍ରାଥମିକ ସ୍ତର ପର୍ଯ୍ୟନ୍ତ ଆଜି ଓଡ଼ିଶାରେ 27,008 ଏ ଯେଉଁ ପ୍ରାଥମିକ ସମିତି ଅଛି 2708 ଯେଉଁ 2708 ଗୋଟି ଅଛି ଆଜି ଆପଣ ଗୁରୁଡ଼ି ଝାଟିଆରୁ ଯେଉଁ ଆରମ୍ଭ ହେଲା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ପାଖକୁ ଲାଗିଛି ଆଠଗଡ଼ ଯେ ଯିଏ ସମବାୟ ବିଭାଗ ସମ୍ଭାଳୁଛନ୍ତି ତାଙ୍କର ଭାଇ ମଧ୍ୟ ଅଛନ୍ତି ଏଠି ଯେଉଁ ହରିଲୁଟ୍ ହେଇଛି ଇଏ ସାରା ରାଜ୍ୟରେ ହେଇଛି ଇଏ ଗୋଟେ ବ୍ୟବସ୍ଥା କରିଛନ୍ତି ସରକାର ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ସରକାର 2 ସିଜିନ୍ରେ ଲୋକମାନଙ୍କୁ ଋଣ ପ୍ରଦାନ କରିଥାନ୍ତି ବାହାବା ନେବା ପାଇଁ ନବୀନ ପଟ୍ଟନାୟକ ପୁରା ବ୍ୟବସ୍ଥା କରିଛନ୍ତି କେବଳ ପ୍ରଚାର ପ୍ରସାରରେ ଚାଷୀମାନଙ୍କୁ ଋଣ ଦେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି କାଗଜ କଲମରେ ଋଣ ଦିଆଯାଉଛି ଆପଣଙ୍କ ଅଞ୍ଚଳ କଥା କୁହନ୍ତୁ ଏଠି ଯେଉଁ ମୁଁ ଯେଉଁ କଥାଟି କହୁଛି ଆପଣଙ୍କୁ ଯେଉଁ ବ୍ୟବସ୍ଥା କଥାଟି କହୁଛି ଚାଷୀଙ୍କ କଥାକୁ ଆସିବି ଯେଉଁ ବ୍ୟବସ୍ଥା ହେଇଛି ଏ ବ୍ୟବସ୍ଥା ଅନୁଯାୟୀ ସରକାର ରବି ଋତୁ ଆଉ ଖରିଫ ଋତୁ 2 ଋତୁରେ ଲୋନ୍ ଦେଇଥାନ୍ତି ଚାଷୀମାନଙ୍କୁ 8,000 କୋଟି 10,000 କୋଟି ପାଇଁ ଡିମ୍ଡିମ୍ ପିଟିଥାନ୍ତି ଏ ବର୍ଷ ଆମେ ଖରିଫ ଋତୁରେ 8,000 କୋଟି ଟଙ୍କା ଋଣ ଦେଇଦେଲୁ ଚାଷୀମାନଙ୍କୁ ବାସ୍ତବରେ ସେଇଆ ନୁହେଁ ବାସ୍ତବ ହେଉଛି 1,000 କୋଟି କି 800 କୋଟି ଟଙ୍କାର ଋଣ ଆସିଥାଏ ଏଠି ବ୍ୟବସ୍ଥା କରିଦିଏ ରାଜ୍ୟ ସମବାୟ ସମିତି ସେହି ଅନୁଯାୟୀ କେନ୍ଦ୍ର ଯେଉଁ ସମବାୟ ସମିତି ଅଛି ତାକୁ ନିର୍ଦ୍ଦେଶ ଦେଇଥାଏ ଏଠି ଯେଉଁ ପେପରରେ ଟ୍ରାନଜାକ୍ସନ୍ ଚାଲେ ପେପର ଟ୍ରାନଜାକ୍ସନ୍ ଯେତେବେଳେ ଚାଲୁଛି ସରକାର ବ୍ୟବସ୍ଥା କରିଛନ୍ତି ମୁଁ ଯେଉଁ କଥାଟା କହୁଛି ଆଜି ଯେଉଁ ଚାଷୀମାନେ ନିରୀହ ଚାଷୀମାନେ ଶିକାର ହୋଇଛନ୍ତି ସରକାରଙ୍କ ବ୍ୟବସ୍ଥା ଏମିତି କରିଛନ୍ତି ଖାଲି ଏଠି ସେକ୍ରେଟାରୀ ନୁହଁ ତଳଠୁ ତଳିବା ପର୍ଯ୍ୟନ୍ତ ଏଠି ସମସ୍ତ ସରକାର ପର୍ଯ୍ୟନ୍ତ ସ୍ତର ପର୍ଯ୍ୟନ୍ତ ଚାଷୀଙ୍କୁ ଋଣ ଦେଇକି ହରି ଲୁଟ୍ କରୁଛନ୍ତି କେତେ ଟଙ୍କାର ଲୁଟ୍ ହେଇଛି ଏଠି ପାଖାପାଖି 17 କୋଟି ଟଙ୍କାର ଉର୍ଦ୍ଧ୍ୱ ହରି ଲୁଟ୍ ହେଇଛି ଆମେ ଯାହା ଦେଖିଲୁ ଜାଣିବାକୁ ପାଇଲୁ ଗୋଟେ ଗୋଟେ ଲୋକ 31,000 ଆପଣ କହୁଥିଲେ କିନ୍ତୁ 31 ଲକ୍ଷ ପର୍ଯ୍ୟନ୍ତ ହେଇଛି ପେପର ଟ୍ରାନଜାକ୍ସନ୍ କରି ଏଠି ଯେଉଁ ଅସାଧୁ ସେକ୍ରେଟାରୀମାନେ ଅଛନ୍ତି ଏବଂ ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି ଆକୁ ଟୋଟାଲ ମ୍ୟାନେଜମେଣ୍ଟ ଏମାନଙ୍କ ଜ୍ଞାତ ସାରରେ ଚାଷୀ ପାଖରେ ବହି ରହେନି ଯେଉଁ ପାସ୍ ବହି ପାସ୍ବୁକ୍ ଦେଖୁଛନ୍ତି ଚାଷୀ କୌଣସି ଚାଷୀ ପାଖରେ ନାହିଁ ଏବେ ଆମେ ଯେକୌଣସି ଜାଗାକୁ ଯିବା ଚାଷୀ ପାଖରେ ବହି ନାହିଁ ତାର ଯେଉଁ ଅଛି ଯେଉଁ ବ୍ୟାଙ୍କର ଯେଉଁ ଚେକ୍ ଅଛି ଚେକ୍ ମଧ୍ୟ ରହେନି ଚାଷୀ କ'ଣ ସେକ୍ରେଟାରୀ ଗୋଟେ ଥରକେ 8-10 ଦସ୍ତଖତ ନେଇଯାଆନ୍ତି 15,000-20,000 ମନ ଇଚ୍ଛା ଦେଇଦିଅନ୍ତି 15-20,000 ଦେଇକି ବାକି ହରିଲୁଟ୍ କରିଦିଅନ୍ତି ପେପର ଟ୍ରାନଜାକ୍ସନରେ ଗଡ଼େଇ ଚାଲନ୍ତି ନୂଆ ପୁରୁଣା ବ୍ୟବସ୍ଥା କରିକି ତା ହରିଲୁଟ୍ କରିବା ପାଇଁ ଗୋଟେ ଚାଷୀ ଠକେର ଶିକାର ହେଇଛନ୍ତି ଏଠି ପାଖାପାଖି 742 ଚାଷୀ ଅଛନ୍ତି ପାଖାପାଖି ସମସ୍ତଙ୍କଠୁ ହରିଲୁଟ୍ ହେଇଛି ସମସ୍ତଙ୍କୁ ହରି ଲୁଟ୍ କରିଛନ୍ତି କିନ୍ତୁ ଗାଁରେ ଆମେ ଯେତିକି ଜଣ ଆସିଛନ୍ତି ଆଜି ସମସ୍ତେ ଅନ୍ୟମାନେ ବୋଧେ ଧାନ କଟାକୁ ଯାଇଛନ୍ତି ଆସିପାରିନାହାନ୍ତି ନାଇଁ ଏଠି ସମସ୍ତେ ସଚେତନ ଅଛନ୍ତି ଇଏ ପ୍ରଥମେ ଏଇ ମାଟିକୁ ମୁଁ ଧନ୍ୟବାଦ ଦେଉଛି ଏମାନେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ଏମାନେ ଆକୁ ଦେଖିଲେ ଜାଣିଲା ପରେ କଲେକ୍ଟରଙ୍କ ପାଖକୁ ଗଲେ ସବ୍ କଲେକ୍ଟର ଅଫିସିଂ ଗଲେ ଧାରଣା ଦେଲେ ଷ୍ଟ୍ରାଇକ୍ ହେଲା ତାଲା ପଡ଼ିଛି ବର୍ତ୍ତମାନ ସୁଦ୍ଧା ତେଣୁ ମୁଁ ଧନ୍ୟବାଦ ଆପଣଙ୍କ ପାଖକୁ ଆଉଥରେ ପରମାନନ୍ଦ ବାବୁ କେବେ ଆପଣ ଠିଆ ହେଇ କୁହନ୍ତୁ କେବେ ଆପଣ ଜାଣିଲେ ଏ ଯେ ଆପଣମାନଙ୍କ ଆପଣମାନେ ନିଜେ ଆପଣ ନିଜେ ଠକେର ଶିକାର ହେଇ କେତେ ଆପଣ ନିଜ କଥା କୁହନ୍ତୁ ତାପରେ ଚାଷୀଙ୍କ କଥା କହିବେ ଆଜ୍ଞା ମୁଁ ବର୍ତ୍ତମାନ ଆଜିକି ଦୀର୍ଘ ମୋତେ 66 ବର୍ଷ ହେଲା 66 ବର୍ଷ ଭିତରେ ଏଠାରୁ କେତେ ସେକ୍ରେଟେରୀ ଯାଇଛନ୍ତି ଯୋଡ଼ୁମ୍ ସୋସାଇଟିରୁ କାରଣ ଆମର ଯେତେବେଳେ ଡାଇରେକ୍ଟର ଥିଲେ କିଏ ଯୋଗେଶ ବାବୁ ବାଙ୍କିର ତାଙ୍କ ସମୟରୁ ଆମର ଜ୍ଞାତ ଅଛି ଏ ସୋସାଇଟି ଏବେ ଏ 5 ବର୍ଷ ଭିତରେ ଏମିତି ହରିଲୁଟ୍ ହେଇଯାଇଛି ଯେ ଚାଷୀମାନଙ୍କ ତଣ୍ଟି ଚିପି ତାକୁ ଶୋଷଣ କରିଛନ୍ତି ଯେଉଁ ଶୋଷଣ କି ଚାଷୀମାନେ ଜାଣିପାରୁନାହାନ୍ତି ଏବଂ ସରକାର ବି ଆକୁ କୌଣସି ପଦକ୍ଷେପ ନେବାର କାର୍ଯ୍ୟକାରୀ କରିପାରୁନାହାନ୍ତି ଯେଉଁ ସୋସାଇଟିର ସେକ୍ରେଟାରୀମାନେ ଅଛନ୍ତି ସେ CRCଙ୍କୁ ଟଙ୍କା ଦେଇ ଡାଇରେକ୍ଟରଙ୍କୁ ଟଙ୍କା ଦେଇ ମ୍ୟାନେଜରଙ୍କୁ ଟଙ୍କା ଦେଇ ଏମିତି ବୋଧ କରିଛନ୍ତି ଯେ ଏଇ ଜନସାଧାରଣଙ୍କ ଦୁଃଖ ବୁଝିବାକୁ ଆଜି କେହି ନାହାନ୍ତି ପ୍ରଶାସନ ବି ନାହିଁ ଆଜି ବିଜେଡ଼ି ସରକାର ଅଛି ନାହିଁ ଆଜି ନବୀନ ପଟ୍ଟନାୟକ ନାହାନ୍ତି ଏ ଦୁଃଖ କିଏ ସେ ବୁଝିବ କିନ୍ତୁ ୟାର ଗୋଟେ ସ୍ତର ୱାଇଜ୍ ଆଜ୍ଞା ଅଛି ଗରିବ ଲୋକର କାପାସିଟି କେତେ ତାର ଜମି କେତେ ସେକ୍ରେଟେରୀ ମହାସଂଘ ଜାଣିବା ଅବଦାନ ନାହିଁ ନଥିବାରୁ ଆଜି ହରିଲୁଟ୍ କରିଛନ୍ତି କେବେ ଲୋନ୍ ଛାଡ଼ ହେଇଯିବ ସେ କଥା ଆମେ ହରିଲୁଟ୍ରେ ପରିଣତ ହେଇଯିବୁ ବୋଲି ଲୋକମାନଙ୍କ ଉପରେ ଡିମାଣ୍ଡ କରି ରିକଭରି କରିନାହାନ୍ତି ଏବଂ କରିଛନ୍ତି ହଡ଼ପ ଏ ହଡ଼ପକୁ ସରକାର ବୁଝିବା ପାଇଁ ଆମେ ସମସ୍ତେ ଚାଷୀ ଜଣଉଛୁ ଚାଷୀମାନେ କେମିତି ସୁଝିବେ ଏତେ ଟଙ୍କା ଆଜ୍ଞା ଗରିବ ଲୋକ ସୁଝିବାର ଅଧିକାର ନାହିଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ଆପଣଙ୍କୁ ଫ୍ରଣ୍ଟରେ କେତେକ ଲୋକ କହିଲେ ଆମେ ଆତ୍ମହତ୍ୟା କରିବୁ ଠିକ୍ ଅଛି ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ସ୍ୱପ୍ନ ସ୍ୱପ୍ନ ଦେଉ ଆପଣ କୁହନ୍ତୁ ଆପଣ ଏ ମାନେ ଏଇ ପ୍ରସଙ୍ଗକୁ ପ୍ରଥମେ ପଦାକୁ ଆଣିଥିଲେ ଅର୍ଗସରେ ମଧ୍ୟ ଏ ଖବର ପ୍ରସାରିତ ହୋଇଥିଲା ଦୁଇ ମାସ ହେଲା ସରକାର କ'ଣ ଆକ୍ସନ୍ ନେଇଛନ୍ତି ଦୁଇ ମାସ ହେଲା ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ
ना आमर लोकाल एमएल किसी शुणिले ना लोकाल एमएल को मुझे पचारि देवीप्रसाद मिश्र को पचारि कह सर आमर चाषी मान बर्तमान समवाय दुर्नीति या उपर कौन एक्शन ने कहे मुझे सेक्रेटरी की सस्पेंड कर देती कहीकि सेक्रेटरी की सस्पेंड कर देती मुझे कहली सर कौन चाषी मैंने न्याय पाईगले कि सी कहे आउ कौन न्याय देवी सेक्रेटरी सस्पेंड होती आउ किसी न्याय दे पारे तुम्हें तुम हाइकोर्ट कर सी कहते हाइकोर्ट जो आपको परामर्श परामर्श भोट देते जहाँ विधायक भाव निर्वाचित करते सी आपको कहते हाइकोर्ट जाए से किसी करेंगे या बोध विडम्बना आज न थे हरमोहन बाबू आपड़ कहतु ये जो मैंने ये अच्छा पाखापाखि शहे रु अधिक चाषी ये कहु जो 742 चाषी थे समस्ते ठकईर शिकार होती कि लेजर बुक जहाँ बर्तमान सुधा तथ्य आस्तर जन तथ्य से देखते आपको जब मिसेबा ये 17 crore अधिक हम कमी देखते ये लुट पचर किए तो आम जो जगार समस्ते बसीचे जो न्यायपाई जो महापंचायत जहाँ आपण मानकर तत्वधान अर्गसर तत्वधान आपण मैंने जहाँ करप्रथमे आपण को आम साधुवाद जनाऊ स्वागत जनाऊु एवं बालाजी प्रांगण से जो माँ मैंने अच्छा गरीब गुरीब चाषी मैंने अच्छा से मानकू नमस्कार जनाऊु मोर सान भाई प्रिय विजय दल बेहरा जे कि मुन्ना बीजेपी राज्य कार्यकारिणी सदस्य एवं विधायक प्रार्थी साधुवाद और स्नेह सहानुभूति जनाऊु तेनाली प्रसंग हूँ एक लुट हवाटा सत्य एवं गरीब गुरीबा लोक मैंने गोटे लोन कले गोटे किसान क्रेडिट कार्ड पाइबा दरकार एवं सरकार जो नवीन सरकार जो डिंडी बाढ़ जे आम चाषी मानक लोन दौ प्रकृतर लोन दौरान चाषी मानक लोन दौना चाषी मानक ना टा को हड़प करी स्थानीय विधायक थारू प्रशासनिक एवं इटि जो मैंने सोसाइटर सेक्रेटरी भी अच्छा अलग विधायक जदि विधायक ए भाग न था गरीब गुरीबा चाषी मैंने माँ मैंने आज की तीन मस है जो आंदोलन करो ताला पड़ी घर मुरबी सबकि जानते जदि घर मुरबी समस्त जिनस जाणी सी आखि बुझुंब माँ मान पेट को नात मरा बाप मान पेट को नात मरा से जोड़म लोक सर्वाधिक भोट दे आज के 25-27 वर्ष है बहु विभाग सी मंत्री अच्छा वर्तमान भी विधायक अच्छा जदि तर भोटरदाता मैंने ये असुविधार सम्मुखीन होती कथा सी बुझुना एथुर स्पष्ट जना पड़ी एश्चिंत से भागीदारी अच्छा जनसाधारण ये सुख दुखर साथी सी आज उपस्थित अच्छा विजय दल बेहरा जी गरीब गुरीबा मानक पेट को नात मारी शोषण करीट फांका पड़ी एथुर स्पष्ट प्रमाण मिले जे धर्म को जे इंगित करुची नात मारुची से जगह को आसी पारिबन ये जगह हो लोक को सामना करिया पे नाकर बतो साहस नै ठीक अछि आउ कि चासी कर रिएक्शन नै तापर पुनी आसी आपन पाखु आउ जो माने अछन एठी दियंतु आपन कर कहंतु ठियाइ कहंतु ना कोन हां मो ना होत कृष्ण चंद्र विश्वाल हां मोर मो 30,000 खंडे लोन करथिले 30,000 रु मत कह जो अंश गला एति आउ खर्च जीव तुम इन्सुरांस पैसा 3,000 रखुचु कारण फसल हानि हेले तुमको पैसा मिले ये बाबू तो रखते काटिक मोर 10-10,000 तीन थर करी मुझे अनेक दस्खत करती किए ना जो डाटा अपरेटर अनिल कुमार प्रधान आ गोपाल बेहरा मोर प्राय 16 lakh लोन हो मोर 19 lakh 8,99,000 200 केत्र हमर लोन है छी सेथुर मोर धान पैसा ककुतर नै छथि केते लोन नै छथि केते लोन नै छी 30,000 जानै छी मो 25,000 खन दै छी मोर काटि रखै छी 3,000 काट दैथिले 25,000 नै जोंदी किंतु खाता रे केते उठि छी लेजर बुक रे 16 lakh केते उठि छी 16 लाख टका आबे सुझा पड़ियो आपनकु आइया मो कोन सुझेबी मोर बिल अछि केते 15-16 गुंड बिल नै आ मो मोर पुओटे झियटे केते बिल अछि 15-16 गुंड बिल नै मोर त एते टका केमिति आपन ना रे लोन हला से बिल न थे हड़प कर गुरा बिल ना हड़प कर सी हूँ महान चोर जो ये करप कर पैसा जमी न थक देखुना ये लोकटार देख ये विधवा लोक आर कौन कर देख देखुना देख टीप के बही आम लगे बही आसी देखुना
ତାଙ୍କୁ ଦିଅନ୍ତୁ ସେ ବି କହିବେ ହଁ ତାଙ୍କୁ ଠିଆ ମାଉସୀ ଠିଆ ହେଇ କୁହନ୍ତୁ ଆପଣଙ୍କ ନାଁରେ କେତେ ଟଙ୍କା ଲୋନ୍ ହେଇଥିଲା ଆପଣ କେତେ ଟଙ୍କା ଶୁଣିଛନ୍ତି କେତେ ଟଙ୍କା ଅଛି ଏବେ ଆହୁରି ମୁଁ ନେଇଥିଲି ମୁଁ ଲୋନ୍ କରିବା ପାଇଁ କହିଥିଲି 10,000 ପାଇଁ ହଁ ସେ ମୋତେ 5,000 ଦେଇଥିଲେ 5,000 ହଁ 5,000 ଦେଇଥିଲେ ଆପଣ କେତେ ମୋତେ ତ ବହି ଫହି ଦେଲେନି ମୁଁ ଏବେ ଜାଣିନି କେତେ ମୋର କ'ଣ କ'ଣ ହେଇଛି କ'ଣ ନା ଆପଣଙ୍କର ମୋ ନାଁ ସୁରେଖା ଦଳେଇ ସୁରେଖା ଦଳେଇଙ୍କର ଲେଜର ବୁକ୍ରେ କିଛି ଅଛି କି ତା ନାଁ ହଁ କେତେ ଟଙ୍କା ଆପଣଙ୍କର 5,000 ନେଇଥିଲେ କିନ୍ତୁ ନାଁ କେତେ ଗଡ଼ୁଛି ଜାଣିନାହାନ୍ତି ଆପଣ ସାର୍ ମୁଁ ଜାଣିନି ଏଥର ଆଚ୍ଛା ମୋର ଗୋଟେ ଚେକ୍ ଅଛି ଆଉ ସବୁ ଯାକ କଟିକି ନାଇଁ ଯାଇଛି ଆଚ୍ଛା ଯେତେ ଆପଣଙ୍କ ଚେକ୍ ବୁକ୍ ଯାହା ଥିଲା ସବୁ ନେଇଯାଇଛନ୍ତି ଏଥିରେ କିନ୍ତୁ କିଛି ଫିଲ୍ଅପ୍ ହେଇନି କେଉଁ ତାରିଖରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ମାଉସୀଙ୍କର ଯେଉଁ ସୁରେଖା ବେଉଆ ଆପଣଙ୍କ ନାଁ ହଁ ଏଥିରେ ଆପଣଙ୍କର ଯେଉଁ ଚେକ୍ ବୁକ୍ ଅଛି କେଉଁ ତାରିଖରେ କେତେ ଟଙ୍କା ଉଠିଛି ଏଥିରେ କିଛି ଲେଖାଯାଇ ନାହିଁ କେବଳ ଟିପ ଚିହ୍ନ ଲେଖାହେଇଛି ତେଣୁ ନିର୍ଦ୍ଦିଷ୍ଟ ଭାବରେ ଇଏ ପ୍ରମାଣ କରୁଛି ଯେ ଏମିତି ଶହ ଶହ ଚାଷୀଙ୍କର କୋଟି କୋଟି ଟଙ୍କା ଲୁଟ୍ ହୋଇଛି ହଡ଼ପ ହୋଇଛି ଯିଏ ହଡ଼ପ କରିଛନ୍ତି ଜଣଙ୍କ ନାଁ ସିନା ଅଭିଯୋଗ ଆସୁଛି ତାଙ୍କ ଉପରେ କାହାର ହାତ ଅଛି ତାଙ୍କ ମୁଣ୍ଡ ଉପରେ କାହାର ଆଶୀର୍ବାଦ ରହିଛି ତାଙ୍କୁ ଏବେ ସସ୍ପେଣ୍ଡ କରାଯାଇଛି ଯେତେବେଳେ ଘଟଣା ପ୍ରଥମେ ଅର୍ଗ ସାମ୍ନାକୁ ଆଣିଥିଲା ଏବେ ଆମେ ପ୍ରଶ୍ନ ପଚାରୁଛୁ ସ୍ଥାନୀୟ ବିଧାୟକଙ୍କୁ ଆଜି ବିଧାୟକଙ୍କୁ ଡାକିଥିଲୁ ଏଠିକି କିନ୍ତୁ ସେ ସାମ୍ନା କରିବା ପାଇଁ ଚାଷୀମାନଙ୍କୁ ସାହସ କୁଳେଇ ପାରିଲେ ନାହିଁ ସେଇଥିପାଇଁ ବୋଧ ହୁଏ ଆଜି ସେ ଏଠିକି ଆସିନାହାନ୍ତି ଆଉ ନାଁ ଅଛି ନା ନାହିଁ ନାଁ ଦେଇନାହାନ୍ତି ମାନେ ଏମିତି ଅନେକ ଲୋକ ଅଛନ୍ତି 42 ମାତ୍ର 73 ଜଣଙ୍କର ମିଳିଛି ଅନେକ ଲୋକଙ୍କର ନାଁ ଦେଇନାହାନ୍ତି ତା ମାନେ ଇଏ ସଂଖ୍ୟା ଆହୁରି ବଢି ପାରେ ଏ ଯୋଉ ପରିମାଣ ଡିଲେ କରୁଛନ୍ତି ଆରଟିଆଇ ରେ ମଗାଇଛୁ ଆରଟିଆଇ ବି ଡିଲେ କରୁଛି ଆରଟିଆଇ ଆପଣ ମାଗିଛନ୍ତି ଆରଟିଆଇ ବି ଆପଣ ମାଗିଛନ୍ତି ତଥାପି ଦେଇନାହାନ୍ତି ଆଚ୍ଛା ଆଉ ମାଉସୀ ମାନେ ହଁ ମାଉସୀ ମାନେ ଆଉ କିଏ ଅଛନ୍ତି ଯୋଉମାନେ ଜାଣିଛନ୍ତି କେତେ ଟଙ୍କା ଲୁଟ୍ ହେଇଛି କହିବେ କୁହନ୍ତୁ କୁହନ୍ତୁ ହଁ ନା କୁହନ୍ତୁ ତିଳତମା ବେଉଆ ହଁ ମୋର 20,000 ଲୋନ୍ କରିଥିଲି 17,000 ପାଇଛି ତାପରେ ବହି ପାଇନି ଏପର୍ଯ୍ୟନ୍ତ ଜାଣିବି କ'ଣ କେତେ ଟଙ୍କା ଆପଣଙ୍କ ନାଁରେ ଗଡ଼ୁଛି ଆପଣ ଜାଣିନାହାନ୍ତି ଅଛି ତିଳତମା ବେଉଙ୍କ ନାଁ ଅଛି ତାପରେ ଜଣେ ଆପଣ ଚେକ୍ ବୁକ୍ କିଛି ଖାତା କିଛି ଦେଇନାହାନ୍ତି ଆପଣ ତା ମାନେ ଯେମିତି ମାଉସୀଙ୍କର ଠକେଇ ହେଇଛି ସେମିତି ଆପଣ ଅନୁମାନ କରୁଛନ୍ତି ସନ୍ଦେହ କରୁଛନ୍ତି ଆପଣଙ୍କ ନାଁରେ ମଧ୍ୟ ଠକେଇ ହେଇଥିବ ଏମିତି କୋଟି ଚେକ୍ ଆଚ୍ଛା ଚେକ୍ ବି ନାହିଁ ଆପଣ ମାଉସୀ ଠିଆ କୁହନ୍ତୁ ଆପଣ କେତେ ଟଙ୍କା ଲୋନ୍ ନେଇଥିଲେ ଜାଣିଛନ୍ତି ନାଁ ଅଛି ଯେ ଲେଜର ବୁକ୍ରେ ଜଣାପଡ଼ିଲାଣି ଆପଣ କେତେ 10,000 10,000 ଆଣିଥିଲି ଆଉ କେତେ ଯାଇଛି ସେଥିରେ ଆମେ ଜାଣିନୁ ଏଇ ବହିଟା ଖାଲି ଦେଇଛନ୍ତି ବହି ଦେଇଛନ୍ତି ବହିରେ କିଛି ଲେଖିଛନ୍ତି କେତେ ଅଛି ହାତ ଲେଖା ଏଥିରେ ଏଥିରେ ଆପଣ ଚେକ୍ ବହିକି ବି ଏଥିରେ ବି ଚିରିକି ନେଇଛନ୍ତି ଏଥିରେ ବି ଚିରିକି ନେଇଛନ୍ତି ଏଥିରେ କେତେଟା ଯାଇଛି ଦେଖନ୍ତୁ ଜାଣିନୁ ଜଣାପଡ଼ୁନି କିଛି ତ ୟାଙ୍କ ନାଁ ଅଛି କି ଲେଜର ବୁକ୍ରେ ୟାଙ୍କ ନାଁ ବି ନାହିଁ ତ ଏମିତି ଅନେକ ମାଉସୀ ଅଛନ୍ତି ମହିଳା ଚାଷୀ ଯେଉଁମାନଙ୍କ ନାଁରେ ଋଣ ଠକେଇ ହେଇଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଆଉ ଆପଣମାନଙ୍କ ଭିତରେ କିଏ ଜାଣିଛନ୍ତି କେତେ ଟଙ୍କା ଜାଣିଛନ୍ତି କୁହନ୍ତୁ ଠିଆ ହେଇ କୁହନ୍ତୁ ଦିଅନ୍ତୁ ଠିଆ ହେଇ କୁହନ୍ତୁ 50,000 ସର୍ବସାରା ଦଳେ ହଁ କୁହନ୍ତୁ ସର୍ବସାରା ଦଳେ ସେ 50,000 ନେଇଥିଲେ ସେ 20,000 ନେଇଛନ୍ତି ଆମକୁ 30,000 ଦେଇଛନ୍ତି ଆଉ କେତେ ପଇସା ଆମେ ଜାଣିଛୁ ଯେତିକି ଆପଣ ଲୋନ୍ ନେଇଥିଲେ ସେଥିରୁ ମଧ୍ୟ ଅଧା ନେଇଗଲେ ସର୍ବେଶ୍ୱର ଦଳ ଦେଖନ୍ତୁ କେତେ ଅଛି 22,00,000 ଆପଣଙ୍କ ନାଁରେ ଅଛି ଆପଣ ନେଇଥିଲେ କେତେ 30,000 ଦେଇଛନ୍ତି ପ୍ରକୃତରେ କିନ୍ତୁ 22,00,000 ଏବେ ଆପଣଙ୍କୁ ସୁଝିବାକୁ ପଡିବ ଆମେ କୋଉଠୁ ସୁଝିବୁ ଆମର ତ ବିଲବାଡ଼ି ନାହିଁ ଆମେ ସୁଝିବୁ କୋଉଠୁ କେମିତି ସୁଝିବେ ଏବେ ସିନା ଜଣା ପଡ଼ିଲା କଥା ଆପଣ ଜମି କେତେ ଅଛି ଆମର 6-7 ଗୁଣ୍ଠ ଖଣ୍ଡେ ଅଛି 6-7 ଗୁଣ୍ଠ ଜମି 20,000 ଲୋନ୍ ନେଇଥିଲେ ଏବେ 22,00,000 ସୁଝିବାକୁ ପଡିବ ସରକାର କହୁଛନ୍ତି ଆମେ ସୁଝି ପାରିବୁନି କୋଉଠୁ ସୁଝିବୁ ଆଣିକି ଆମେ ତ ମୂଲ ଲାଗିଲେ ଖାଇବୁ ସୁଝିବୁ କୋଉଠୁ ତ ଏମିତି ସମସ୍ତଙ୍କର ଏଇ ଦଶା ହେଇଛି ଆଉ ଭାଇମାନେ କେଉଁମାନେ କହିବା ପାଇଁ ଯାଉଛନ୍ତି ପ୍ରଭାତ ଦଳେଇ କିଏ ପ୍ରଭାତ ଦଳେଇ କୁହନ୍ତୁ ଆପଣ କେତେ ଠିଆ ହେଇ କୁହନ୍ତୁ ଠିଆ ହେଇ ହ୍ୟାଲୋ ହଁ ଆପଣଙ୍କ କେତେ ଟଙ୍କା ଉଠିଛି କେତେ ଟଙ୍କା ଜାଣିଛନ୍ତି ପ୍ରଭାତ ଦଳେଇ 22,000 ଆଣିଥିଲି 22,000 କେତେ ଜମି ଅଛି ଜମି 7 ଗୁଣ୍ଠ ନା 8 ଗୁଣ୍ଠ ଜମି ଟୋଟାଲ ହଁ ଆଚ୍ଛା ଏବେ କେତେ ଟଙ୍କା ଆପଣଙ୍କ ନାଁ ଲେଜର ବୁକ୍ ଅଛି ଜାଣିଛନ୍ତି ଆଜ୍ଞା 15,000 76,000 ଆଜ୍ଞା ବହି ନାହିଁ କି କିଛି ନାହିଁ ବହି ଦେଇନାହାନ୍ତି ବହି ପ୍ରଶ୍ନ ଉଠୁନି 22,000 ଲୋନ୍ ନେଲେ 15,00,000 ଏବେ ଆପଣଙ୍କ ନାଁରେ ଗଡ଼ୁଛି ତ ଇଏ ଆପଣ କେମିତି ସୁଝିବେ କେମିତି ଆତ୍ମହତ୍ୟା କରିବୁ ଆଉ କିଛି ବାଟ ନାହିଁ ନାହିଁ ଆଚ୍ଛା କିଏ ନେଇଛନ୍ତି ବୋଲି ଭାବୁଛନ୍ତି ଏଠି ଯୋଉ ମାନେ ଆଜ୍ଞା ମାନେ ଅଭିଯୋଗ କରୁଛନ୍ତି ଅଫିସର ସବୁ ଖାଇଛନ୍ତି ଆଉ କିଏ ମାନେ ଇଏ ନେତାଙ୍କ ଖାତାକୁ ଯାଇଥିବ ହଁ ହଁ ଉପର ଅଫିସର ସବୁ ଖାଇଛନ୍ତି ମିଳିମିଶି ସମସ୍ତେ ଖାଇଛନ୍ତି ହଁ ତାହେଲେ ଯାହାକୁ ଆପଣ ଭୋଟ ଦେଇଥିଲେ ଯେତେବେଳେ ଆପଣଙ୍କର ଅସୁବିଧା ସମୟ ଯେତେବେଳେ ଆପଣ ଋଣ ବୋଝରେ ପଡ଼ିଛନ୍ତି ସିଏ ଆସି ଆପଣଙ୍କୁ ଆହାପଦେ କହିଲେଣି ନାହିଁ କହିନାହାନ୍ତି କେହି କହିବାର ନାହିଁ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଆପଣଙ୍କ ନାହିଁ ନାହିଁ କେହି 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 ଗୋଟିଏ ବିଧାୟକ
আচ্ছা আউ কে কইবে আপন কইদুরু সেইলে সে হ্যাঁ আজ্ঞা হ্যাঁ কোন্দু ঠিক ঠিক কোন 10000 15000 লোন করতিলি হ্যাঁ 10000 মেতে দেইছিনি হ্যাঁ 10000 মাইলে আউ কইলি বলিবো আউ 5000 কলে এটা পছরে নব আচ্ছা পছরে নব বলি মাগিলি দেলানি মু কোন নাও যেতি কি নাও যেতি কি মু সুজি পাইল হব মু কোঠো আনি কি সুজি বি যেতি কি হউছি এতি কি দউ তারপর যেতে বেরে এই লোন রাক সম্বন্ধিক বহিরে আমি জাইলু এতে এতে লক্ষ্য হেইছি মু ওড গলি কলি পুয়া বহিটা মোর দেই দে কলা বহিটা নব ঘরে নব নলে কালি নব পরদিন কই কে 4-5 থর গলি দেলানি যদি ন দেলা মু ওড কইলে হউছি কোউ দিন দউছি দউ তা ভিতর মাগিলে আউ তো হেই দিন ওঠো অফিস তালা পড়িছি সে বি আসিবার নাই কি দবার নাই সে সাসপেন্ড হই যাবে ये जहा हौ आमे हेतु कोन पाइबु आमे फेर टंकाटा केमिते सुजिबु कोठु केते पैसा आपन बही मोर 2,90,000 आइछि देखिले केते अछि आंगला मोर कोन एतिकी पैसा मते देइथला एते लेखि छि मो ना रे हां को घर सुजिबु मोर आठणा चारणा कोठु भी आसीबार नै हम जे मते एते टंका आता करछि मो को घर सुजिबी आपन जमी अछि जमी बाड़ी मोर बेसी नै कि मोर केही नाहंती मु एका आपन एका मोर जमी बाड़ी बेसी ना 10-20 गुंड कड़े जमी हम कि ना पड़िया कौन एथर फसल हो देखते ये विधवा महिला आप कौन गांडू दलई गांडू दलई आंकर जमी 10 गुंड अच्छी या लोन दे 10,000 किंतु एबे ना 2,90,000 टकर लोन सुझाक पड़ो ना ये लोन गढ़ुच्छी ये जगार आम अच्छे जुड़ुमु ये हूँ बड़म्बा नरसिंहपुर निर्वाचन मंडली पाखे गुरुढ़ीठाटिया अच्छी जोटी आपण समस्ते जानते राजा स्वई समन्वय मंत्री तांकर निर्वाचन मंडली सेठी मध्य सह सह चासी ठकेर शिकार होते अर्गस मध्य से खबर प्रथम सामना को आनीला सेठी मध्य महापंचायत होता एठी जो चासी मान अछंती एमाने एबे जानिले से खबर मध्य प्रथम अर्गस सामना को आनीछि आपण कहिबे कोंदु ना कहि कि कोंदु मो नाम आ प्रदीप्त कुमार जेठी हां 17,000 टका लोन देइछंती 17,000 17,000 हां किंतु मो खातार गोडी 96,000 96,000 96,000 हां ये जनापड़ तलू उपर जाए समस्त एथेर अच्छे इनवल्व समस्त एथेर अच्छा पूरा महालुट घोटाला मानने जोड़ा मानने कहवाटा बहुत मानते दुखदायक भाई भाई हूँ प्रसन्न कुमार जेठी सी नहीं 40,000 ना गढ़ुच 30,00,000 अच्छा अच्छी लेजर लिस्ट ना अच्छे भाई आज्ञा सी नहीं 40,000 सी आसी ना ना धानकटा धानकटा ₹30,00,000 अच्छी भाई क्या कहतु के भाई के प्रसन्न कुमार जेठी प्रसन्न कुमार जेठी प्रसन्न कुमार जेठी ना 30,00,000 हाँ प्रसन्न जेठी 30,00,000 37,57 मुझे टीपिक रखी देखो ये जड़े चाषी जी नहीं लोन 40,000 40,000 कि लोन गढ़ुची 30,68,757 ये जो प्रथम जो चाषी कही आप प्रथम कही आपने 31,00,000 आपन नहीं 31,000 ये आप नहीं 40,000 30,68,000 ये 100 गुण रु अधिक लोन ना ठके कराई लुट कर चाषी को आउ किए अच्छे चाषी मैंने जो मैंने कहने चाहूँ कहतु आप कहु कहतु ठीक कहतु ठीक कहु हाँ मु दिलीप कुमार जेना मुझे 8,000 टका मात्र हाँ किंतु मत सोसाइटी जो बहुत मिली से लिखाही 46,000 किंतु ए पर्यंत बैंक मैनेजर को मु बही मागि मागि 100 थर दौड़े से मत बही दौ ना अच्छा जना पड़ी जे बहुत परिमाण से हल्लुट कर लेजर बहि ना आपत ना मुझे बैंक पासबुक मत देना एपर्त लुट हो 100% मुझे 8,000 आनी खाली सोसाइटी बहुत लिखाई 46,000 अच्छा किंतु बैंक बही के आने के लक्ष्य होता से कली हो जन जन 100 गुण हो जाए 5 गुण 6 गुण आज्ञा 100 गुण कर ठके आज्ञा ए पैसा आज्ञा सुझी पार्बुन आम चिंता चिंता करूँ मो पर सहित आम समस्त आत्महत्या करूँ माने आपण पाखरे आउ किछि बाटो नाही आउ किछु उपाय नाही प्रतिवाद करथिन आपण प्रतिवाद करथिन आज्ञा सब कलेक्टर ऑफिस जाइछु कलेक्टर ऑफिस जाइछु आउ थाना जाइछु किंतु किछि सुफल आज बन्द मिलि परनी आपण के आश्वासन देइ नाहत केहि नाही केहि आज्ञा नाही के सुजीवो केहि आज्ञा सुजी परबु नै आज्ञा हां पाखरे जे ठिया बसन ताउ दियौ आपण ठिया कहन एमति सब चासी करै छी आपण कथा कहन कहन आउ आउ जे कहि नाहत कहन मौसा कहन मौसा हां मौसा कहन मो ना द्वारकानाथ बेहरा हाँ 2 वर्ष तेज़ मुझे लोन मागिली हाँ के 30,000 सी मत टा 20,000 दे बाकी टाँह 10,000 दे कह देनी कहले सियाड़े 2,000 टाँह भोगराग रहा
ବାକି 8000 ଟଙ୍କା ତମର ପାସବୁକ୍ରେ ଜମା ହେଇକି ରହିବ। 8000 କ'ଣ ହେଲା? ଅଂଶ ରହିଲା ବୀମା। ବୀମା ହଁ। ଆଚ୍ଛା, ତାପରେ? ତାପରେ ମୁଁ ତାଙ୍କୁ ବହି ମାଗିଲି, କହିଲେ ବହି ଅଛି ତମେ ଯେତେବେଳେ ନେବ ଆଉ ବାର 2 ବର୍ଷ ଭିତରେ ଏବେ ଯେତେବେଳେ ବସିଲା ମୋତେ ବହି ଦେଲେ, ବହିରେ ଅଛି ବର୍ତ୍ତମାନ 60000 ଟଙ୍କା। ଆଚ୍ଛା, ନେଇଛନ୍ତି ପ୍ରକୃତରେ 20000? 20000 କିନ୍ତୁ 60000 ବହିରେ। 60000 ଲେଜର ବହିରେ ଆସି ଆପଣଙ୍କ ନାଁ ଆସି ଦ୍ୱାରିକାନାଥ ବାବୁଙ୍କର ଲେଜର ବହିରେ ଆସିଛି କି ନା ଦେଖିଲେ? ଏମିତି ବହୁତ ଲୋକ ଅଛନ୍ତି, ଆଉ କିଏ ମଉସା କହିବା ପାଇଁ ଯାଉଛନ୍ତି? ହଁ କୁହନ୍ତୁ, କୁହନ୍ତୁ, ଠିଆ ହେଇ କୁହନ୍ତୁ, ଠିଆ ହେଇ କୁହନ୍ତୁ। ଆଜ୍ଞା, ମୋତେ ଦେଇଛନ୍ତି, ମୁଁ ଲୋନ୍ କରିଛି 10000 ଦେଇଛନ୍ତି। ମୋ ବହିରେ ଲେଖା ହେଇଛି, ଏବେ ବହି ଦେଲେ ଏଇ ଯେଉଁ ଚାଲିଲା ତଡ଼ାଘଡ଼ ଚାଲିଲା ତା ଭିତରେ ମୋତେ ଦେଇଛନ୍ତି, କହିଛନ୍ତି ତମେ 10000 ସୁଝିବ, ଏଥିରେ ଲେଖା ହେଇଛି 31000। ଆଚ୍ଛା, ବହି ଦେଖୁନାହାନ୍ତି? କିନ୍ତୁ ଲେଜର ବହିରେ କିଛି ନାହିଁ ଆପଣଙ୍କ, କେଜାଣି ସେଥିରେ କ'ଣ କେମିତି ହେଇଛି? ଆଚ୍ଛା, 10000 ପ୍ରକୃତ ଲୋନ୍ ନେଇଥିଲେ, ବହିରେ ଏବେ ଆସୁଛି 31000। ଆଜ୍ଞା, ଫାର୍ଷ୍ଟରୁ ଲେଖିଛନ୍ତି 10000, ତାପରେ ଗୋଟେ 31000 ଆଉ ଗାରେଇଛନ୍ତି, ସେଇଟା କହୁଛନ୍ତି 10000 ଲେଖେ। ସାର୍ ବହି ଦେଖୁନାହାନ୍ତି? ମାନେ ଆପଣ ସୁଝିବେ କେମିତି? ଏବେ କେତେ ଜମି ଅଛି ଆପଣ? ଆଜ୍ଞା, ମୋ କେତେ କ'ଣ କରିଛନ୍ତି, ମୁଁ ତ ଏବେ ବହି ଦେଲେ ମୁଁ ଆଉ କ'ଣ କେତେ କରିଛନ୍ତି ମୁଁ କ'ଣ ଜାଣିଛି? ଜାଣିନାହାନ୍ତି କେତେ? ନାହିଁ, କିଛି ଜାଣିନି। ଲେଜର ବହିରେ ମଧ୍ୟ ଆସିନି ତାଙ୍କର? ହଁ ହଁ, ଦେଖନ୍ତୁ, ସବୁ ବ୍ଲାକ୍ରେ ଦସ୍ତଖତ କରିଛନ୍ତି, ଏଠି ବି ଚେକ୍ କାଟିକି ନେଇଯାଇଛନ୍ତି। ଆଚ୍ଛା, ଆପଣଙ୍କ ସବୁ ଚେକ୍ ବହିରେ ଜମା ନାହିଁ ତ? ଆପଣ ଠିଆ ହେଇ କୁହନ୍ତୁ, ଦେଖାନ୍ତୁ ଭାଇଙ୍କି, କୁହନ୍ତୁ କୁହନ୍ତୁ। ମୋ ବୃନ୍ଦାବନ ସାହୁ, ମୁଁ 10000 ଟଙ୍କା ଲୋନ୍ କରିଥିଲି, ଠିକ ଅଛି, କହିସାରନ୍ତୁ। ହଁ, ମୋ ଖାତା ଦେଖିଲେ 21000 ହେଇଛି, କିନ୍ତୁ ମୁଁ ଆଉ ତାଙ୍କୁ ଲୋନ୍ ବିଷୟରେ କହିଲି, କହିଲେ ହଁ କରିଦେବା, ଆଉ କରିଦେବା ବୋଲି କହିବି, ବର୍ତ୍ତମାନ 96000 କରିଛନ୍ତି, ଆଉ ବର୍ତ୍ତମାନ ମୋ ଚେକ୍ ବହିରେ ଗୋଟେ ମୁଁ ଦସ୍ତଖତ ଦେଇନି କି କୌଣସି କାଗଜରେ ଦସ୍ତଖତ ମାରିନି, ସବୁ ଚେକ୍ କାଗଜରେ ନାହିଁ। ଦେଖନ୍ତୁ ମୋ ବହି ଦେଖନ୍ତୁ, ଇଏ ଚିତ୍ର ଦେଖନ୍ତୁ, ଇଏ ଚାଷୀଙ୍କର, ଆପଣଙ୍କ ନାଁ କ'ଣ? ବୃନ୍ଦାବନ ସାହୁ। ବୃନ୍ଦାବନ ବାବୁଙ୍କର ଦେଖନ୍ତୁ, ଏଥିରେ ଚେକ୍ ବହିରେ ଯାହା ଚେକ୍ ଥିଲା ସବୁକୁ ଚିରିକି ନେଇଯାଇଛନ୍ତି। ଆପଣ ଟିପ ଚିହ୍ନ ଦସ୍ତଖତ କରିଥିଲେ? ଟିପ ଚିହ୍ନ ମୁଁ ଦସ୍ତଖତ ଦସ୍ତଖତ କରିଦିଅନ୍ତି? କେତେଥର ଦସ୍ତଖତ? ନାହିଁ, କେବଳ ଥରୁଟିଏ ଯେତେବେଳେ ତାଙ୍କ କେଲ୍ଟିମେଣ୍ଟରେ ମୁଁ ଦସ୍ତଖତ କରିଥିଲି ସେତିକି। କିନ୍ତୁ ଏଥିରେ କେତେ ପଇସା ଉଠିଛି ଆପଣ ଜାଣିନାହାନ୍ତି? ନାହିଁ ନାହିଁ। ବୃନ୍ଦାବନ ବାବୁଙ୍କର ଲେଜର ବହିରେ ନାଁ ଅଛି କି ଦେଖିଲେ ଟିକେ? ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ତାଙ୍କ ନାଁରେ କେତେ ଟଙ୍କା ଉଠିଛି, କିନ୍ତୁ ଯିଏ ଏଥିରେ ବି ଦେଖନ୍ତୁ, ଏଥିରେ ମଧ୍ୟ ଇଏ ଯେଉଁ ଟଙ୍କା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ଲେଖାଯାଇଛି, ଏଥିରେ ଚାଷୀଙ୍କର ଯେଉଁ ଟଙ୍କା ନିଆହେଇଛି ତାକୁ ଗାରେଇ ଦେଇଛନ୍ତି, ଅର୍ଥାତ୍ ଯେଉଁ ଟଙ୍କା ଲୁଟ୍ ହେଇଛି, ହଡ଼ପ ହେଇଛି, କେତେ ଟଙ୍କା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଆପଣ ଜାଣିଛନ୍ତି କେତେ ଟଙ୍କା ନେଇଛନ୍ତି? ଜାଣିନାହାନ୍ତି? ଆଉ କିଏ କହିବା ପାଇଁ ଚାହିଁବେ ଆପଣଙ୍କ ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଠକେଇର ଶିକାର ହେଇଛନ୍ତି? କେଶବ କିଏ ଆପଣ? କେଶବ, ଠିଆ ହେଇ କୁହନ୍ତୁ, ଠିଆ ହେଇ। ହଁ, ଆପଣ କେତେ ନେଇଥିଲେ, କେତେ ଅଛି ଲୋନ୍? ମୁଁ 18000 ଲୋନ୍ କରିଥିଲି। କେତେ ନେଇଥିଲେ ବଡ଼ ବାଟି କୁହନ୍ତୁ? 18000। ହଁ, 18000 ଲୋନ୍ କରି ମୋ ବହିରେ ପଡ଼ିଛି 138000। ହଁ, 138000। କିନ୍ତୁ ଲେଜର ମୁଁ ଏବେ ଏଇଠି ଦେଖିଲି, ମୋତେ ଡାକିକି କହିଲେ, କହିଲେ ତୁମର ହେଇଛି 8 ଲକ୍ଷ। 8 ଲକ୍ଷ ଏଇ ଚାନ୍ଦିନୀ ବସି ବିକାଶରେ କହିଲେ 8 ଲକ୍ଷ, ଏବେ କହିଲେଣି ନା ତୁମର ହେଇଛି। କେଶବ ବାବୁଙ୍କର ଦେଖିଲେ, କେଶବ ମହାରଣା, କେଶବ ମାରଣା, କେଶବ ମାରଣାଙ୍କର ମୁଁ ଲେଖିଛି ଟିପିଜି 12,81,300। ମାନେ ଆପଣ ଜାଣିନଥିଲେ ଆପଣଙ୍କ ନାଁରେ ଏତେ ଟଙ୍କା ଉଠିଛି? ବିକାଶରିକା ବସି କହିଲେ, ଏଇଠି ଚାନ୍ଦିନୀ ବସିକି ଡାକିଲେ, କହିଲେ ତମର ହେଇଛି 8 ଲକ୍ଷ। ନାଇଁ, ଏଇଠି କେଶବ ମାରଣା ତ ଆସି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଲେଟ୍ ଦେଖିଲି, ମୋର ହେଇଛି 138000। ମୋତେ କହିଲେ ତମର ବର୍ତ୍ତମାନ ହେଇଛି, ଦେଖିଲେ ଯେ କହିଲେ ତମର 12 ଲକ୍ଷ। 12 ଲକ୍ଷ। ଆଚ୍ଛା ବିଜୟ ବାବୁ, ଏଇଠି ଆମେ ଯେତିକି ଦେଖିଥିଲି ଲେଜର ବହିରୁ, 12 ଲକ୍ଷ, 16 ଲକ୍ଷ, 11,74,000, ଇଏ 9,50,000, ଇଏ 9,72,000, 10,43,000, ଇଏ ଆକୁ ଯେତିକି ମୁଁ ଟିପିଛି ଆକୁ ତ ମିଶାଇଲେ ଇଏ ପାଖାପାଖି 15 କୋଟି ହେଇଯାଉଛି, ଇଏ 20 ଜଣଙ୍କର, ଏଥିରେ 63 ଜଣଙ୍କର ହିସାବ ଅଛି, ଆପଣ କହୁଛନ୍ତି 17 କୋଟି ନା ଆହୁରି ଅଧିକ ହେଇପାରେ? ଆହୁରି ଅଧିକା ହେଇପାରେ, ଯେ ଯେତିକି ଯେତେବେଳେ RTI ମାଗିଲେ ମିଳୁନି, ହଁ ଏଠି ଯେତିକି ଲେଜର ଆମକୁ ମିଳିଛି ମାତ୍ର 63 ଜଣଙ୍କର ମିଳିଛି। ଆପଣ ଅନେକ ଦେଖିଲେ ଯେ କହିଲେ ଯେ ଆମେ ଲେଜର ଜାଣିନୁ କି ଆମେ ଜାଣିନୁ କି ତାଙ୍କ ପାଖରେ ପାସବୁକ୍ ନାହିଁ କି ଚେକ୍ ବହି ନାହିଁ, ତେଣୁ ଇଏ ଦେଖନ୍ତୁ ଯେତିକି ଜମି ଅନୁଯାୟୀ ଲୋନ୍ ସାଙ୍କ୍ସନ୍ ହୁଏ, 7-8 ଗୁଣ୍ଠୁ ଲୋକଙ୍କୁ କିଭଳି ଭାବରେ ଆଶ୍ଚର୍ଯ୍ୟ କଥା 6,00,000 ଟଙ୍କା ମିଳିଲା, ଇଏ ହରି ଲୁଟ୍ ପାଇଁ ଗୋଟେ ମାଧ୍ୟମ କରିଛନ୍ତି, ବାଟ କରିଛନ୍ତି ଲୁଟ୍ କରିବେ, RTI ମାଗିଲେ ଦେବେନି, ଇଏ ତଳୁରୁ ତଳି ପାଯାଏ, କେବଳ ସେକ୍ରେଟେରୀ ଏଥିରେ ସମ୍ପୃକ୍ତ ନୁହଁ, ସମ୍ପୂର୍ଣ୍ଣ ସରକାରର ବ୍ୟବସ୍ଥା କେନ୍ଦ୍ର ସମବାୟ ବ୍ୟାଙ୍କ ବାଙ୍କୀ ଅଣ୍ଡରରେ ଯାଉଛି, 98 ବ୍ୟାଙ୍କ ବାଙ୍କୀ ଅଞ୍ଚଳରେ ଅଛି। ଆଚ୍ଛା,
ଏଠି ସବୁଠି ହରିଲୁଟ ହେଇଛି, ମାତ୍ର ଏମାନେ ଆଗକୁ ଆଣିଛନ୍ତି କଥାଟା। ଏଠି ସଚେତନ ଲୋକ ଅଛନ୍ତି, ମୁଁ ସାଧୁବାଦ ଜଣାଉଛି ଏ ଜୁଡୁମର ଯୋଉ ଚାଷୀମାନଙ୍କୁ। ଆପଣ ଭାବୁଛନ୍ତି ଆକ୍ସନ ହବ ଯିଏ ହରିଲୁଟ କରିଛି? ଆକ୍ସନ କେମିତି ହବ, ଏମାନେ ସେମାନେ ସମ୍ପୃକ୍ତ ଅଛନ୍ତି, ଇଲେକ୍ସନ ଏପର୍ଯ୍ୟନ୍ତ କରୁନାହାନ୍ତି, ସମ୍ବାଦ ସମିତିର ଯୋଉ ଇଲେକ୍ସନ ହବା କଥା କରୁନାହାନ୍ତି, ସେକ୍ରେଟାରୀ ମାନଙ୍କୁ ୟୁଜ୍ କରିକି ଇଲେକ୍ସନରେ ତାଙ୍କ ଲୋକକୁ ନିର୍ବାଚିତ କରୁଛନ୍ତି। ସମବାୟ ବ୍ୟାଙ୍କରେ ଇଏ ରାଜାବାବୁଙ୍କର ଭାଇ ଥିଲେ ସେଠି ନିଶ୍ଚିନ୍ତ, ସେମାନେ ତ ଇଲେକ୍ସନ ପରିଚାଳନାଟାକୁ କରୁଛନ୍ତି, ତାଙ୍କ ଲୋକର ବ୍ୟବସ୍ଥା ଏଇ ସେକ୍ରେଟାରୀ ମାନେ କରୁଛନ୍ତି। ନାଇଁ ଆଜ୍ଞା କହୁଥିଲେ ଯେ 5 ବର୍ଷ ହେଲାଣି ଲୁଟ୍ ହେଇଛି, ତା ମାନେ 5 ବର୍ଷ ପୂର୍ବରୁ ତ ସେଠି ରାଜାବାବୁଙ୍କ ଭାଇ ଥିଲେ? 5 ବର୍ଷ ନୁହଁ, 2016 ପୂର୍ବରୁ ବି ଇଏ ଲୁଟ୍ ହେଲାଣି। ଇଏ ତେଣୁକରି ଲୁଟ୍ର ଯେଉଁ ପେପର ଟ୍ରାନ୍ଜାକ୍ସନ୍ କରେଇକି ଏପଟେ ବାହାବା ମାରୁଛନ୍ତି, ଏପଟେ ଲୁଟ୍ କରୁଛନ୍ତି। ଲୁଟ୍ କରିକି ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ଗୋଟେ ଇଲେକ୍ସନ ସମୟ ଆସିବ, ଦେଖିବେ କୃଷି ଋଣ ଛାଡ଼ ହେଇଗଲା, ଯେତେବେଳେ ତାଙ୍କ ଉପରେ ବିପଦ ଆସିବ କହିବେ କୃଷି ଋଣ ଛାଡ଼ ହେଇଗଲା, କିନ୍ତୁ ଏ ପଇସାଟା ନେଲା କିଏ? ବାସ୍ତବରେ ଚାଷୀମାନେ କୌଣସି ଉପକୃତ ହେବାର ନାହିଁ, ଚାଷୀମାନେ ଲାଞ୍ଚ ଦେଇକି 8,000, 10,000, 15,000, 30,000 ପର୍ଯ୍ୟନ୍ତ ଆମେ ଯେତିକି ଦେଖିଲେ ମାକ୍ସିମମ 40,000 ପର୍ଯ୍ୟନ୍ତ ଏଇ ଚାଷୀମାନେ ପାଇଛନ୍ତି, କିନ୍ତୁ ନା ତାଙ୍କ ନାଁରେ 100 ଗୁଣରୁ ଉର୍ଦ୍ଧ 40 ଲକ୍ଷ 30 ଲକ୍ଷ। ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ ଯେ ଆପଣ କେମିତି ଏତେ, ଆପଣ ଜମି କେତେ ଅଛି, କେମିତି ସୁଝିବେ? ଜମି ଏକର ପାଖରେ ପାଖରେ ଦେଇ ଜମି ଏକରରେ ଗୋଟେ ଏକର କୁହନ୍ତୁ କେମିତି ସୁଝିବେ ଏତେ ପଇସା? କୋଉ ସୁଝିବ? 12,80,000 ଆପଣଙ୍କ ନାଁ 81,000 କେମିତି ସୁଝିବେ? ଆମେ କୋଉ ସୁଝିବ? ହଁ ଯେ କିଏ କିଏ ଠକିନି ଆପଣ ଏତେ ପଇସା ବୋଲି ଆମେ ଜାଣିନୁ ଆପଣ? ହଁ ଆ ସୁଝିବୁ କୋଉଠୁ? ଆମେ ସୁଝିପାରିବେନି ପରମାନନ୍ଦ ବାବୁ, ଏ କେମିତି ଚାଷୀମାନେ ସୁଝିବେ 12,14,15,30,31,00 କେମିତି ସୁଝିବେ? ଆଜ୍ଞା ଶୁଣନ୍ତୁ, ନିରୀହ ଚାଷୀମାନେ କୌଣସି ପ୍ରକାର ଲ ଜାଣିପାରିନାହାନ୍ତି, ଆମର ପ୍ରଶାସନକ ବର୍ତ୍ତମାନ ବ୍ୟାଙ୍କିଂ ସୋସାଇଟି ଯେଉଁ ସେକ୍ରେଟାରୀ ଏଠି ରଖିଛନ୍ତି ସିଏ ବର୍ତ୍ତମାନ ଏଇ ଲରେ ତାଙ୍କୁ ବେଶୀ କରେଇ ଦେଇଛନ୍ତି, କ'ଣ ତମେ ହରିଲୁଟ୍ କର ଆମେ ସେଥିପାଇଁ ଦାୟୀ। ଆଚ୍ଛା ଲୋକମାନେ କିଛି ଜାଣନ୍ତି ନାହିଁ, କିନ୍ତୁ ଲୋକଙ୍କ ଅବଦାନ ପାଇଁ କେତେକ ଲୋକ ଆମେ ଆଗକୁ ଯାଇ ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଭିତରେ ସେ ସେକ୍ରେଟାରୀ ମହାଶୟ କହିଲେ ତୁମେମାନେ କିଛି ଜାଣିନା, ନ ଜାଣିବା ଦ୍ୱାରା ଆମର 30,000 ଆଜ୍ଞା 30 ଲକ୍ଷ, ଯାହାର 10,000 ତାର 10 ଲକ୍ଷ, ଯାହାର 5,000 ତାର 70 ଲକ୍ଷ, ଏ ହିସାବରେ ହରିଲୁଟ୍ ଚାଲିଛି। ଆମର ସ୍ଥାନୀୟ ବିଧାୟକ ଏଇ ଅଞ୍ଚଳର ପରିପକ୍ୱତା ହିସାବରେ ଭୋଟ ପାଇଛନ୍ତି, କେବେ ଆସିବେ ପ୍ରସାଦ ମିଶ୍ର ଏ କଥା ଜାଣିଲା ପରେ ଆସିଛନ୍ତି କେବେ? ସେ 3 ମାସ ଭିତରେ ଆଜ୍ଞା ତାଙ୍କ ତତ୍ତ୍ୱାବଧାନ ନାହିଁ, ଆସିବା ତ ଦୂରର କଥା ଏବଂ ବୁଝିବାର ଦୂରର କଥା, ଲୋକଙ୍କୁ ନ୍ୟାୟ ଦେବା ଦୂରର କଥା, କିନ୍ତୁ ସେ ପାଖକୁ ମିଶିବା ପାଇଁ ତାଙ୍କୁ ସମ୍ଭବ ନାହିଁ, କାହିଁକି ସିଏ ପୂର୍ବରୁ 3-3ଟା ମନ୍ତ୍ରୀ ଥିଲେ, ସେ ଏଇ ଭିତରେ ସୋପାନ ଏମିତି ଗଢ଼ି ଯାଇଛନ୍ତି ଯେ ବଣବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ବି ହରିଲୁଟ୍, ଗରିବଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି, କିନ୍ତୁ ଗରିବଙ୍କ ଦୁଃଖ ବୁଝିବା ପାଇଁ ନିଜେ ନବୀନ ପଟ୍ଟନାୟକ ବାହାବା ମାରୁଛନ୍ତି ଓଡ଼ିଶା ଭିତରେ, ମୁଁ 1 ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କ ଓଡ଼ିଶାରେ ଏମିତି ହରିଲୁଟ୍ ଚାଲିଛି, ତାଙ୍କର ଭାଗ ଅଛି ବୋଲି ସମସ୍ତେ ଆମେ ଆଶା ରଖିଛୁ। ନିଶ୍ଚିତ ଭାବରେ ଏଇଠି ଯେଉଁ ଅଭିଯୋଗ ହେଉଛି, ସପ୍ରଜିତ ବାବୁ ଆପଣ ଏ କଥା ତ ପ୍ରଥମେ ପଦାକୁ ଆଣିଥିଲେ, ବିଧାୟକଙ୍କୁ ଫୋନ୍ କରିଥିଲେ ଆପଣ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏଇଠି ଗାଁରେ ଏଇଠି ମୋ ପାଖରେ ଆଜି ଏଇଠି ନିଶାବ କରୁଛନ୍ତି 100 ଚାଷୀ, ଆପଣ କହୁଛନ୍ତି 745 ଚାଷୀ, ସେମାନେ ସମସ୍ତେ ଜାଣିନାହାନ୍ତି କାହା ନାଁରେ କେତେ? ଏଇଠି ତ ଏଇ ଆଜ୍ଞା କହୁଥିଲେ ଯେ ସେ ଜାଣିନାହାନ୍ତି, 12 ଲକ୍ଷ ଆଜି ଜାଣିଲେ, ଏବେ ଜାଣିଲେ ଆଜ୍ଞା, ତ ଏଇ ଯେଉଁ ଚାଷୀମାନେ ଜାଣିନାହାନ୍ତି ଏମାନଙ୍କୁ ଜଣାଇବା ଦାୟିତ୍ୱ ଆପଣଙ୍କ ଭଳି ସଚେତନ ନାଗରିକର, ଆପଣ ସମସ୍ତଙ୍କୁ ଜଣାଇବେ। ଆଜ୍ଞା ଆଚ୍ଛା, ଏବେ ଏଇ ଚାଷୀମାନେ ଏକାଠି ହେଇକି କେଉଁଠି ଫେରା ଦେବା ପାଇଁ ଯିବେ, ନ୍ୟାୟ କେମିତି ପାଇବେ? 2 ମାସ ହେଲା ଅଲରେଡ଼ି ଆନ୍ଦୋଳନ ଜାରି ରଖିଛୁ, ନ୍ୟାୟ ପାଇଁ ସବ୍ କଲେକ୍ଟର ଅଫିସ୍, କଲେକ୍ଟର ଅଫିସ୍, DRCS, ARCS ସବୁଆଡ଼େ ଦୌଡ଼ି ଦୌଡ଼ି ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ, ସେ ଖାଲି ସେକ୍ରେଟାରୀକି ସସ୍ପେଣ୍ଡ କରିଦେଲେ। ଏ ଯେଉଁ 73ଟା ଷ୍ଟେଟମେଣ୍ଟ ଆସିଛି ବ୍ୟାଙ୍କରୁ, ଏ ଆମେ ବହୁତ କଷ୍ଟରେ ଆଣିଛୁ, ଆମକୁ ଦେଉନଥିଲେ, ଆମକୁ ଥାନାକୁ ଡାକିକିନା ଆମ ସହ ଡିସ୍କସନ୍ କରିକିନା କହିଲେ କିଛି ନାହିଁ, କ'ଣ ଗୋଟେ ଫାଇନାଲ୍ କରିବା, ଦେଉନଥିଲେ। ଯେତେବେଳେ ଆମେ କହିଲୁ କି ARCSରେ ଯାଇକିନା ଆମେ ଅନଶନରେ ବସିବୁ, ତ 73ଟା ଷ୍ଟେଟମେଣ୍ଟ ଦେଲେ। ଏଇ 73ଟା ଷ୍ଟେଟମେଣ୍ଟରୁ 4,02,14,000 ଟଙ୍କା ହେଉଛି, 742 ଜଣ ଅଛନ୍ତି ମେମ୍ବର ଅଛନ୍ତି, ତ 742 ଜଣ ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ହେଇଛି, ତ ଏକା ସେକ୍ରେଟାରୀ ଖାଇନାହାନ୍ତି, ଏଥିରେ ARCS, DRCS ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କ ଉପରେ ଆକ୍ସନ ହବ ଆପଣ ଭାବୁଛନ୍ତି? ଆକ୍ସନ ତ ସେକ୍ରେଟାରୀକି ସସ୍ପେଣ୍ଡ କରିଦେଉଛନ୍ତି, ଆକ୍ସନ ନବ କିଏ? ଯିଏ ନବ ବା ସିଏ ଚୋର, ତାହେଲେ ଆକ୍ସନ ହବ କେମିତି? ହରମନ ବାବୁ, ଆକ୍ସନ ଏଠି ଆମେ ଆକ୍ସନ କଥା କହୁଛେ, ଚାଷୀ କେମିତି ଆଶ୍ୱାସନା ପାଇବେ ତାଙ୍କ ନାଁରେ ଯେଉଁ ଲୋନ୍ ଅଛି ସେ ଲୋନ୍ ଆଉ ସେମାନେ ସୁଝିବାକୁ ପଡ଼ିବନି? ଆକ୍ସନ ତ ନିଶ୍ଚିନ୍ତ ସବୁ ଜିନିଷର ଅଛି, ରିଆକ୍ସନ ଆକ୍ସନ, ଇଏ ଯେଉଁ ନ୍ୟୁଟନଙ୍କର ତୃତୀୟ ଲ, ଯେଉଁଠି ଆକ୍ସନ ଅଛି ରିଆକ୍ସନ ସେଇଠି ଅଛି, ତେଣୁ ଏଠି ବ୍ୟବସ୍ଥାପିକା ପ୍ଲସ୍ କାର୍ଯ୍ୟପାଳିକା ଦୁଇଟା ଏଥିରେ ସଂଶ୍ଳିଷ୍ଟ ହୋଇକି ହରିଲୁଟ କରିଛନ୍ତି।
ଏଥିରେ ନ୍ୟାୟ ପାଇବେ ନିଶ୍ଚିନ୍ତ, ନ୍ୟାୟ ପାଇବେ ଆମର ଯେଉଁ ଅର୍ଗସ ମାଧ୍ୟମରେ ସତ୍ୟର ଯେଉଁ ସନ୍ଧାନ। ଆମେ ତ ଚାଷୀଙ୍କର ଏଇ ଯେଉଁ ନିଶାବକୁ ନିର୍ଣ୍ଣୟକୁ ପ୍ରଶାସନ ପାଖରେ ସରକାର ପାଖରେ ପହଞ୍ଚେଇବୁ, କିନ୍ତୁ ଯେ ଆକ୍ସନ ନବା ଲୋକ ସମବାୟ ବିଭାଗର ମନ୍ତ୍ରୀ ଯିଏ ପାଖରେ ତାଙ୍କ ନିର୍ବାଚନ ମଣ୍ଡଳୀ, ତେଣୁ ଏ ବିଷୟରେ ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ବି ଜଣେଇଛୁ, କିନ୍ତୁ ଜଣେଇଲା ଭିତରେ ସେ କହିଲେ ଏକଥା ବୁଝା ହବ, ଏବଂ ବୁଝା ହବ ମିନ୍ସ ହେଉଛି ଜଣେ ଲୋକ ସସ୍ପେଣ୍ଡ ହେଇଗଲା। ସସ୍ପେଣ୍ଡ ମାନେ ଅର୍ଥ ହେଉଛି କ'ଣ, ଏଇ ଗରିବ ଗୁରିବା ଲୋକ ସେ ସସ୍ପେଣ୍ଡ ସେ ସୁଝିବେ କେମିତି, ଏବଂ ଲୋନ୍ଟା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟାକୁ ଦେଇଛି ସେ ପଇସାଟା ଲୋକ ତ ପାଇନାହାନ୍ତି, ପଇସାକୁ ଯିଏ ଖାଇଛନ୍ତି ଏବଂ ଲୋକ ପାଖକୁ ଆସିନି, ଲୋକ କେମିତି ସୁଝିବେ, ତେଣୁ ସେଟାକୁ ମାନ୍ୟବର ମନ୍ତ୍ରୀ ମହୋଦୟକୁ ଏଇ ମାଧ୍ୟମରେ ଆମେ କହୁଛୁ। ଯଦି ସରକାର ଏବେ କହନ୍ତି ଯେ ଲୋନ୍ ଦେବାକୁ ପଡ଼ିବ, ଏଇ ଚାଷୀମାନେ ହତୋତ୍ସାହିତ ହେଇଗଲେଣି, କହିଛି ଆମେ ଆତ୍ମହତ୍ୟା କରିବୁ, ତ ଇଏ ବାର୍ତ୍ତା ଆମର ସମବାୟ ମନ୍ତ୍ରୀ କହିଲେ ଏଥିପାଇଁ ଯେଉଁ ଲୋକ ଆତ୍ମାହୁତି କରିବେ ଏଥିପାଇଁ ଟୋଟାଲ ବ୍ୟବସ୍ଥାପିକା ଦାୟୀ ଏବଂ ମନ୍ତ୍ରୀ ମଧ୍ୟ ଦାୟୀ। ସମବାୟ ମନ୍ତ୍ରୀ କ'ଣ କହିଲେ, ଯଦି ଲୋକଙ୍କ କଥା ନ ବୁଝନ୍ତି, ଲୋକ ଆତ୍ମହତ୍ୟା କରନ୍ତି, ସେଥିପାଇଁ ସ୍ଥାନୀୟ ବିଧାୟକ ବି ଦାୟୀ ଏବଂ ମନ୍ତ୍ରୀ ବି ଦାୟୀ ଏବଂ 5T ସଚିବ ପାଣ୍ଡିଆନ ବି ଦାୟୀ ଏବଂ ଓଡ଼ିଶାର ଯେଉଁ 1 ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଛନ୍ତି ନବୀନ ପଟ୍ଟନାୟକ, ଯେ ଓଡ଼ିଆ ଭାଷା ସାହିତ୍ୟ ବିଷୟ କିଛି ଜାଣୁନାହାନ୍ତି, ଏବଂ ଯେଉଁଟା ବାହାର ରାଜ୍ୟର ଲୋକ ଯାହା କହୁଛନ୍ତି, ପ୍ରଶାସନିକ ଯାହା କହୁଛନ୍ତି ଏବଂ ତୃତୀୟ ମହଲା ଯାହା ଇଙ୍ଗିତ ଦେଉଛନ୍ତି, ସିଏ ତାଙ୍କର ସେଥିରେ ବାହାବା ନେଉଛନ୍ତି 1 ନମ୍ବର ମୁଖ୍ୟମନ୍ତ୍ରୀ, ଏଥିରେ ସମସ୍ତେ ସେ ସଂଶ୍ଲିଷ୍ଟ। କଥା ହେଉଛି ତମେ ଯେଉଁଠିକି ନି ବାହା ବାହା ନିଅ, ଏ ଗରିବ ନିରୀହ ଜନସାଧାରଣଙ୍କ ପେଟକୁ ନାତ ମାରିକି ବାହା ବାହା ନେଲେ ଏ ଧର୍ମ ସହିତ ପେଟକୁ ନାତ ନ ମାର। ଆଉ କିଏ ଚାଷୀ ଅଛନ୍ତି ଯେଉଁମାନେ କହିନାହାନ୍ତି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ। ମୋ ନାଁ ରାଜେନ୍ଦ୍ର କୁମାର ଅଛି, ବଡ଼ ବାଟରେ ମୋ ନାଁ ରାଜେନ୍ଦ୍ର କୁମାର ଅଛି। ମୁଁ 2019 20,000 ଟଙ୍କା ଲୋନ୍ ନେଇଥିଲି, 20,000 ଟଙ୍କା ଲୋନ୍ ନେଇଥିଲି। ମୁଁ ପଚାରିଲି ସିଏ ଆମର ଅନିଲ ପ୍ରଧାନ ଡାଟା ଏଣ୍ଟ୍ରି ଯିଏ ଅଛନ୍ତି, ମୁଁ ପଚାରିଲି 20,000 କ'ଣ ଆମର 8 ଏକର ଜମି, 20 ଏକର ଭାଲିଡ଼ିଟି କ'ଣ 20,000 ଟଙ୍କା 5 ଏକର 8 ଏକର ଜମିର। ସେ କହିଲେ ତୁମେ 3 ଭାଇ ତୁମ ବାପାରିକା 2 ଭାଇ ସେ ଜମିକି ଡିଭାଇଡ଼ ହେବ, ଡିଭାଇଡ଼ ହେଲେ ତୁମ ଭାଗ ପଡ଼ୁଛି ଆଉ 20,000। କହିଲେ ଠିକ୍ ଅଛି। ଆଉ ଜଣେ ସେଦିନ ଗୋଟେ ଲୋକ ଯାଇଥିଲା, କହିଲି ମଉସା ଏଇଟା ସେଇଟା ଏତିକି ତୁମେ କ'ଣ 20,000 ଟଙ୍କା ପଇସା ନେଉଛ? ସେ କହିଲେ ନାଇଁ ପୁଅ, ସେ ସମସ୍ତିକି ଦେଉଛନ୍ତି। ମୁଁ କହିଲି ତାହେଲେ ହେଇଥିବ, ଗୋଟେ ନୂଆ କିନ୍ତୁ ଲୋନ୍ କରୁଥିଲି, ମୁଁ ଜାଣିନଥିଲି। ମୁଁ କହିଲି ତାହେଲେ ହେଇଥିବ, ତାହେଲେ ମୁଁ 20,000 ନେଇଗଲି। 2019 ଏବେ 2-3 ଅକ୍ଟୋବର ମାସରେ ଧରାପରି ଲୋକ ଆମେ ସବୁ ଲୋକ ଜାଣିଲେ ଗୁଜବ ଉଠିଲା, ସୋସାଇଟିରୁ ହଡ଼ିଲୁଟ କରିଛନ୍ତି। ମୁଁ ତାପରେ ମୁଁ ଗଲି ମାଣିଆମନ୍ତ ବ୍ୟାଙ୍କକୁ, ଆମର ଅନିଲ ପ୍ରଧାନଠୁ ଆକାଉଣ୍ଟ ନମ୍ବର ନେଇକି ଗଲି, ନେଇକି ଯାଇକି ଆମର ଆକାଉଣ୍ଟ ବହି ଆଣିଲି। ଆଣିଲା ପରେ ସେଠାରେ ଜେରକ୍ସ ଅପଡ଼େଟ୍ କଲା ପରେ ବାହାରିଲା 5,28,000 ଟଙ୍କା। ମୁଁ କହିଲି 5,28,000 ଟଙ୍କା କ'ଣ ବାହାରିଛି? ମୁଁ ଆସିଲି କି ସେକ୍ରେଟେରୀ କହିଲି ଗୋପାଳ ବେହେରାକୁ, ସେ କହିଲା ଏଇଟା ଆମର ଟ୍ରାନ୍ଜାକ୍ସନ୍ ହେଇଛି, ଏମିତି ତୁମେ ନୂଆ ପୁରୁଣା କରିଛ। ମୁଁ କାହାକୁ ପଚାରିକି ଏମିତି କରିଛ? ଆମେ ତ ଷ୍ଟେଟ୍ ବ୍ୟାଙ୍କକୁ ଗଲେ ଗୋଟେ ସିଗ୍ନେଚର୍ ଗୋଟେ ଭୁଲ ହେଇଯାଉଛି, ମ୍ୟାନେଜର୍ ଆମକୁ ସାମ୍ନାସାମ୍ନି ରହିବେ କି ଆମକୁ ପଇସା ଦେଉନି, ଆଉ ତୁମେ କେମିତି ଏମିତି କଲ? ତୁମ ମନ ଇଚ୍ଛା କାହାକୁ କାହା ପରମିଶନରେ ଗଲ? ସେ କହିଲେ ଆମର ଏମିତି ହେଉଛି, ଲୋକମାନେ ଲୋନ୍ ସୁଝୁନାହାନ୍ତି, ଏତା କରୁଛନ୍ତି। ମୁଁ କହିଲି ଲୋକମାନଙ୍କ କଥା ଅଛି, ମୋ ଲୋନ୍ ହେଇଛି, ମୁଁ ମୋ କଥା କହ, ଲୋକମାନଙ୍କ କଥା କହିବ ନାହିଁ, ମୁଁ ଏତେ ପଇସା ସୁଝିବି କେମିତି? ସେ କହିଲା ତୁମେ ଯାହା କରିବା କଥା ଯାହା କରିବ। ସେଥିପାଇଁ ଆମେ ମାଣିଆମନ୍ତ ସମବାୟ ବ୍ୟାଙ୍କକୁ ଗଲୁ, ସେ ମ୍ୟାନେଜରକୁ ଦେଖାଇଲୁ, ମ୍ୟାନେଜର କହିଲା ହଁ ଏଇଟା ସବୁ ଏମିତି ଲୋନ୍ ମୁଁ କେଉଁ ଆଇନରେ ଲେଖା ହେଇଛି, କେଉଁ ଗାଇଡ଼ଲାଇନରେ ଲେଖା ହେଇଛି ଏମିତି ହେବା ପାଇଁ? ତାପରେ ସିଏ ବି ଶୁଣିଲେନି। ତାପରେ ଆମେ ଗଲୁ ସବ୍ କଲେକ୍ଟର ଅଫିସ। ଏବେ ଆପଣଙ୍କ ନାଁ କେତେ ଅଛି? 5,28,000 ଟଙ୍କା ଏଥର ଅଛି ଲେଜର। ଆଜ୍ଞା, 5,28,000 ନେଇଛନ୍ତି, 20,000। ଆଜ୍ଞା ଆଜ୍ଞା, ଏବେ ଶୁଝିବେ କେମିତି ଆପଣ? ଆଜ୍ଞା, ଦୌଡ଼ି ସବ୍ କଲେକ୍ଟର ଅଫିସ ଘରେ କଲୁ, କଲେକ୍ଟର ଅଫିସ ଘରେ କଲୁ, ଦୌଡ଼ି ଦୌଡ଼ି ଆମ ଚପଲ ଛିଡ଼ିଗଲାଣି, ଆମେ ଆଉ କିଛି କରିପାରୁ, ଲାଷ୍ଟ ପର୍ଯ୍ୟାୟ ଆମେ ଆତ୍ମହତ୍ୟା ହିଁ କରିବୁ, ଆଉ କିଛି ଉପାୟ ନାହିଁ। ଏ ଉପର ମହଲାରେ ସବୁ ଚାପି ଦେଉଛନ୍ତି, ଆମେ ଯାହା ବି କିଛି କଲେ ଆମକୁ ସେ କଥାକୁ ନେଇକି ସେ ସବୁ ଚାପି ଦେଉଛନ୍ତି। ସେ ଆମେ ଥାନାକୁ ଗଲାକୁ ଥାନା ବାଲାକୁ 1,00,000 ଟଙ୍କା ଫୋପାଡ଼ି ଦେଉଛନ୍ତି। ଆଉ କିଏ ଅଛନ୍ତି ଯେଉଁମାନେ କହିନାହାନ୍ତି? ଯେଉଁ ଚାଷୀମାନେ କହିନାହାନ୍ତି ଏଇଠି ଅଛନ୍ତି ଅନେକ ଚାଷୀ, ଯେଉଁମାନେ ଠକେଇର ଶିକାର ହୋଇଛନ୍ତି କହିବା ପାଇଁ ଚାହୁଁଛନ୍ତି, ଆଉ କିଏ ଅଛନ୍ତି ଦିଅନ୍ତୁ, ଆପଣ କୁହନ୍ତୁ, ଠିଆ କୁହନ୍ତୁ, ଆପଣ ନାଁ କହିକି ବଡ଼ ବାଟରେ କୁହନ୍ତୁ। ନଅ ହଜାର ଟଙ୍କା ଲୋନ୍ କରି ମୋତେ ଦେଇଛନ୍ତି, କହିଲେ ଆଉ ଟଙ୍କା ଦେଉନ, କହିଲେ ଆଉ ଟଙ୍କା ଦିଆଯିବ ନ ଦେଇ ବର୍ତ୍ତମାନକୁ ଏବେ 7,38,000 କରିଛନ୍ତି। 7,38,000 ଦେଖିଲେ ଲେଜର୍ ବହିରେ ଅଛି ତାଙ୍କର,
ଆପଣ ଏତେ ଟଙ୍କା ନେଇଛନ୍ତି ଲୋନ୍? ନାଇଁ ମୁଁ କିଛି ନେବାର ନା, 9000 ଟଙ୍କା କେବଳ 9000 ନେଇଛନ୍ତି? 9000 ଟଙ୍କା 9000 ଏଠି 7 ଲକ୍ଷ ଆପଣଙ୍କ ନାଁରେ ଲୋନ୍ କରୁଛି ଏବେ କେବେ ଜାଣିଲେ ଆପଣ? ଏବେ ଜାଣିଲେ? ଲେଜର ବହି ଆସିଲା ପରେ ଜାଣିଲେ? ଆହୁରି ଅନେକ କେସ୍ ଅଛି ଜାଣିନାହାନ୍ତି। ଆପଣ ଜମି କେତେ ଅଛି? ଜମି 10 ଜମି 15 ଗୁଣ୍ଠୁ 15 ଗୁଣ୍ଠୁ ଜମିରେ ଆପଣ ଲୋନ୍ ନେଇଛନ୍ତି 9000 ଟଙ୍କା, କିନ୍ତୁ ଏବେ 7 ଲକ୍ଷ ଟଙ୍କା ହେଉନି, ଜମି ପାଉନି। ହଁ 9000 ଟଙ୍କା ତୁମର ହେଉଛି, ଆଉ ଜମି ପାଉନି। ବର୍ତ୍ତମାନ କ'ଣ କରାଯିବ? ଆଉ ଦେଖିବା, ଆଉ କେତେବେଳେ ଦେଖିବା ଆଉ କ'ଣ ଦେଖିବା ବୋଲି ବର୍ତ୍ତମାନ ଏଇ ଧରା ହେଲା ଯେ ଏଇଆ ହେଇଛି। ସୁଝିପାରିବେ ଆପଣ ଏତେ ଟଙ୍କା? ହଁ ସୁଝିବି ଟଙ୍କା, କେବେ ସୁଝିବେ? ଲେଖିଦେଲେ ବୋଲି ଆମେ କ'ଣ ସୁଝିବୁ? କେଉଁଠୁ ଆଣିବୁ ଟଙ୍କା? ତାଙ୍କ ମନ ହିସାବରେ ଯଦି 5 କୋଟି ଲେଖିଦେବେ, ଆମେ କ'ଣ 5 ଟଙ୍କାର ମୁଣ୍ଡ? ଆମର ତ 10 ଟଙ୍କିଆ ମୁଣ୍ଡ, ଆମେ 5 କୋଟି ଟଙ୍କା କେଉଁଠୁ ଆଣିଦେବୁ? ଆଉ ଥରେ କୁହନ୍ତୁ, ଶୁଭୁନି, ବଡ଼ ବାଟରେ ପାଖକୁ ନେଇ କୁହନ୍ତୁ, ପାଖକୁ। ମୋ ନାଁ ସୁରେନ୍ଦ୍ର ସ୍ୱାଇଁ। କୁହନ୍ତୁ। ମୋ ନାଁ ସୁରେନ୍ଦ୍ର ସ୍ୱାଇଁ। ବର୍ତ୍ତମାନ ମୋତେ 9000 ଟଙ୍କା ଦେଲେ, ମୁଁ କହିଲି ଏତିକି ଟଙ୍କା କ'ଣ ଦେଉଛ? କହିଲା ଆଉ ଗୋଟେ କିସ୍ତିରେ ନେବ, ଆଉ ଟଙ୍କା ଦେଲେ ନାହିଁ। ଏମିତି ଏମିତି ମାଗି ମାଗି ରହିଲେ ଶେଷ ଆସିଲେ ଆଷ୍ଟକୁ ଏଇ ଲେଜର୍ରେ ମୋର ବାହାରିଛି ଯେ 7,38,000। 7,38,000 କେମିତି ସୁଝିବେ ଆପଣ ଏତେ ପଇସା? ସୁଝିବୁ କେଉଁଠୁ? ସୁଝିବୁ, ସେ ଲେଖିଦେଲେ ବେଳେ ଆମେ କ'ଣ ସୁଝିବୁ? କେଉଁଠୁ ସୁଝିବୁ ଟଙ୍କାଟା? ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉପର ଅଫିସର ମାନେ କ'ଣ କରୁଛନ୍ତି, ଏମିତି ଯଦି ଲେଖିକି ଦେଇଦେବେ ଲୋକଙ୍କ ନାଁରେ, କିଏ ଟଙ୍କା ଗୋଟେ ଦେବ? ଆଉ କିଏ କହିବା ପାଇଁ ଚାହୁଁଛନ୍ତି? ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି, ବିଜୁବାବୁ ଏଇଠି ଦେଖିଲେ ଆପଣ 100 ପାଖାପାଖି ଚାଷୀ ଅଛନ୍ତି, 73 ଜଣଙ୍କର ଲେଜର ବହିରେ ଆସିଛି, ଆହୁରି ଅନେକ ଚାଷୀ ଅଛନ୍ତି ସେମାନେ ଜାଣିନାହାନ୍ତି। ଆଜ୍ଞା, କେମିତି ଆପଣ ଆର୍ଟିଆଇ ତ ତଥ୍ୟ ମାଗିଲେ ଦେଉନାହାନ୍ତି, କେମିତି ଜାଣିବେ ଯେ ଇଏ ହରିଲୁଟ ଯେଉଁ ହୋଇଛି ଆର ପରିମାଣ କେତେ? ପରିମାଣ ତ ଅନେକ ବଢ଼ିବ, ଅନେକ ବଢ଼ିବ। ଆପଣ ଯାହା ଭାବିନାହାନ୍ତି କି ଚିନ୍ତା କରିନାହାନ୍ତି ଏଇଭଳିଆ ହରିଲୁଟି ହେଉଛି ଏଠି। ତ ଆମେ କହୁଛୁ ଏଠି ଯେଉଁ ନବୀନ ପଟ୍ଟନାୟକର ସରକାର ଚାଲିଛି, 5Tର ସରକାର ନାରା ପିଟୁଛନ୍ତି, ଯାହାକୁ ନିରପେକ୍ଷ ତଦନ୍ତ କରନ୍ତୁ। ଆକ୍ଚୁଆଲି ଯେତିକି ଚାଷୀ ନେଇଛନ୍ତି ତାଙ୍କୁ ଆଗ ପେପର ଯୋଗାଇ ଦିଆଯାଉ, ତାଙ୍କୁ ଲେଜର ସମସ୍ତଙ୍କ ଘରେ ପହଞ୍ଚ କରାଯାଉ, ଏବଂ ଯେତିକି ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେତିକି ଲୋକଙ୍କର ପାସ୍ବୁକ୍ ଏବଂ ଚେକ୍ବୁକ୍ ତାଙ୍କୁ ଆଗ ପ୍ରଦାନ କରାଯାଉ। ଦେଇନାହାନ୍ତି ଅନେକ ଲୋକଙ୍କୁ? ଅନେକ ଲୋକ ଜାଣିନାହାନ୍ତି, ଏଇମାନେ କେବଳ 73 ଜଣ ଡିମାଣ୍ଡ କରିକି ଆଣିଛନ୍ତି, ପାଟିତୁଣ୍ଡ କରିକି ଆଣିଛନ୍ତି। ତ ଆର୍ଟିଆଇକୁ ଅପିଲ୍ କରାହେଇଛି, ନିଶ୍ଚିନ୍ତ ଆମେ ଆକୁ ଲୋକାୟୁକ୍ତଙ୍କ ପାଖକୁ ଯିବୁ ଖୁବ୍ ଶୀଘ୍ର। ଯେଉଁ ଆର୍ଟିଆଇଟା ମିଳୁନି, ଯିଏ ଦଣ୍ଡ କରିଛି ନିଶ୍ଚିନ୍ତ ଭାବରେ କରିବ। ଚାଷୀମାନଙ୍କ ତରଫରୁ ମୁଁ ଆପଣମାନଙ୍କ ନିକଟରେ ଦାବି କରୁଛି, ସରକାରଙ୍କ ନିକଟରେ, ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି କରୁଛି ଯେ ଯେଉଁ ଚାଷୀମାନଙ୍କୁ ହରିଲୁଟ୍ କରାହେଇଛି, ଆକୁ ନିରପେକ୍ଷ ତଦନ୍ତ କରି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ତାଙ୍କର ସମ୍ପତ୍ତି ବାଡ଼ି ବାଜ୍ୟାପ୍ତି କରାଯାଇ, ସେ ଆପଣ ଦେଖିବେ ଗୋଟେ ଗୋଟେ ସେକ୍ରେଟେରୀ ଯେଉଁଭଳିଆ ଘରଦ୍ୱାର କରିଛନ୍ତି, ଯେଉଁଭଳିଆ ପ୍ଲଟ୍ କିଣିଛନ୍ତି, ଇଏ ଆପଣଙ୍କର ଚିନ୍ତା କରିପାରିବେନି ଯେ ଏଭଳି ହରିଲୁଟ୍ ହୁଏ। ଇଏ ଯେଉଁ ସେକ୍ରେଟେରୀ ଥିଲେ ତାଙ୍କ ନାଁ କ'ଣ? ଗୋପାଳ ବେହେରା। ଆଚ୍ଛା, ଇଏ କ'ଣ ଏକୁଟିଆ ସମ୍ପୃକ୍ତ ନା ତାଙ୍କ? ନା ନା ନା, ଇଏ ସମସ୍ତେ ଇଣ୍ଟର ଯେତେ ଶାସକ ପ୍ରଶାସକ ଯେତେ ଅଛନ୍ତି ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ନିରପେକ୍ଷ ତଦନ୍ତ କରାଯାଉ, ଚାଷୀଙ୍କର ଶକ୍ତି ନାହିଁ ଦେବାକୁ, ଶକ୍ତି ଚାଷୀ ଯେତେବେଳେ ହତାଶ ହେଲେଣି ଏଠି ଏମାନେ ଆତ୍ମହତ୍ୟା କରିବା ପାଇଁ ତାଙ୍କର ବିକଳ୍ପ ଆଉ କିଛି ନାହିଁ, ଏକମାତ୍ର ବିକଳ୍ପ। ଲାଷ୍ଟ କମେଣ୍ଟ ଆପଣଙ୍କର ପରମ ବାବୁ, ଶେଷରେ ଆପଣ କ'ଣ କହିବେ ଯେ ଚାଷୀମାନେ ଏକାଠି ହେଇକି କେଉଁଠି ଆଉ ଅପିଲ୍ କଲେ ଯେ ଏମାନଙ୍କ ଋଣ ଛାଡ଼ ହେବ, ବା ଯେଉଁ ଟଙ୍କା ଏମାନେ ନେଇନାହାନ୍ତି ତାଙ୍କ ନାଁରେ ଗଡ଼ୁଛି ସେଇଟା ସରକାର କହିବେ ଯେ ହଁ ଆପଣ ଆଉ ଲୋନ୍ ସୁଝିବାକୁ ପଡ଼ିବନି? ଆଜ୍ଞା, ଆର୍ଟିଆଇରେ ଆମେ ପ୍ରାୟ ଗୋଟେ ଅପିଲ୍ କରିଛୁ, କିନ୍ତୁ ଆଜି ଆର୍ଟିଆଇଟି ଆସିବା କଥା, କିନ୍ତୁ ସେ ଆସିନାହାନ୍ତି। କାରଣ କାହିଁକି ଆସିନାହାନ୍ତି? ଆମେ ଚାଷୀମାନେ ଗରିବ ଲୋକ କିଛି ବୁଝିପାରୁନାହୁଁ। ବିଧାୟକ ଭେଟିବେ ଯାଇକି? ବିଧାୟକ ବର୍ତ୍ତମାନ ଆମେ ତାଙ୍କୁ ଡାକିଥିଲୁ, ସେ ବି ଆସିବା କଥା, ତାଙ୍କ ଗରିବ ଲୋକ ଚାଷୀମାନଙ୍କର ଦୁଃଖ ବୁଝିବା କଥା। ସେ ଦୁଃଖ ବୁଝିବା ଦରକାର ନାହିଁ, ସୁଖ ବି ବୁଝିବା ଦରକାର ନାହିଁ, ତାଙ୍କର ବି ତାଙ୍କ ଏରିଆର କୌଣସି ଭଲମନ୍ଦ ବୁଝିବା ବି ଦରକାର ନାହିଁ। ତେଣୁ ଆମେମାନେ ଆପଣ ଜବାବ ଦେବେ ତାହେଲେ ବିଧାୟକ? ଆଜ୍ଞା, ନିଶ୍ଚୟ ଜବାବ ଦେବାକୁ ଆମେ ପଚାଇବୁନି। ଯଦି ସ୍ୱୟଂ ନବୀନ ପଟ୍ଟନାୟକ ଏଇଠି ଆସନ୍ତି ତାହେଲେ ତାଙ୍କୁ ଆମେ କହିବୁ ଆମେ ଚାଷୀମାନଙ୍କର ଟଙ୍କା ଦିଆଯାଉ, ଯେଉଁ ଲୁଟ୍ କରିଛ ଆଜିକି 17 କୋଟି ଟଙ୍କା ତାକୁ ନ ଦେଲେ ଆମେ କେବେ ଛାଡ଼ିବୁ ନାହିଁ, ରାଜରାସ୍ତାକୁ ଓହ୍ଲେଇଛୁ ମିନ୍ସ ଓହ୍ଲେଇବୁ। ନିଶ୍ଚିତ ଭାବରେ ଚାଷୀମାନେ ଯେଉଁଠି ନିଷ୍ପତ୍ତି ନେଉଛନ୍ତି ଯେ ସେମାନଙ୍କର 17 କୋଟି ଟଙ୍କା ଲୁଟ୍ ହେଇଛି, ଏବଂ ଯିଏ ବିଧାୟକ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ତାଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ, ତାଙ୍କୁ ଜବାବ ଦେବାକୁ ପଡ଼ିବ ଯେ କାହିଁକି ଏତେ ଟଙ୍କା ଲୁଟ୍ ହେଲା, ଏ ଲୁଟ୍ ପଛରେ କିଏ ଅଭିଯୋଗ ହେଉଛି, ତାଙ୍କର ମଧ୍ୟ ଭାଗ ଅଛି। ସେଇଥିପାଇଁ ଆଜି ଆମେ ଏଇଠିକି ମହାପଞ୍ଚାୟତକୁ ବିଧାୟକକୁ ଡାକିଥିଲୁ, କିନ୍ତୁ ବିଧାୟକ ଏ ଲୋକଙ୍କୁ ସାମ୍ନା କରିବା ପାଇଁ ସାହସ ଜୁଟେଇ ପାରିଲେ ନାହିଁ, ସେଇଥିପାଇଁ ବୋଧ ହୁଏ ଆସିଲେ ନାହିଁ। ଆମେ ଗୋଟିଏ ଚେୟାର ଶେଷ ପର୍ଯ୍ୟନ୍ତ ଖାଲି ରଖିଲୁ, ଆମେ ମହାପଞ୍ଚାୟତକୁ ସାରିବା, କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ କେବଳ ଇଏ ଗୋଟିଏ ସ୍ଥାନ ନୁହେଁ, ଇଏ ପାଖ ନିର୍ବାଚନ ମଣ୍ଡଳୀ ଯେଉଁଠି ଗୁରୁଢାଟିଆ ଏବଂ ଯେଉଁ ଏରସମାରେ ଯେଉଁ ହେଇଥିଲା ନୂଆଡିହି, ସେଠି ମଧ୍ୟ ଶହ ଶହ ଚାଷୀଙ୍କର କୋଟି କୋଟି ଟଙ୍କା ଲୁଟ୍ ହେଇଥିଲା, କିନ୍ତୁ ସରକାର ନିରବ ଦ୍ରଷ୍ଟା ସାଜିଛନ୍ତି। ଚାଷୀଙ୍କ ନାଁରେ ପ୍ରଭାବଶାଳୀ ଲୋକ ନେତା ଲୁଟ୍ କରୁଛନ୍ତି, କିନ୍ତୁ ସରକାର
ଚୁପ୍ ବସିଛନ୍ତି। ଯିଏ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ଭାଇଙ୍କ ନାଁରେ ଅଭିଯୋଗ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ, ସେ ମଧ୍ୟ ଚୁପ୍ ବସିଛନ୍ତି। ସିଏ କେବେ ଆକ୍ସନ୍ ମୋଡ଼କୁ ଆସିବେ ଏବଂ ଯିଏ ଦାୟୀ ଦୋଷୀ କର୍ମଚାରୀ ତାଙ୍କ ବିରୁଦ୍ଧରେ କେବେ ଆକ୍ସନ୍ ନେବେ, ତା ଉପରେ ସମସ୍ତଙ୍କ ନଜର ରହିବ। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।